this is your Ananya. Welcome to your most favorite show, Weekend Wala Show, Radio Time with Ananya. ଭିୟର୍ସ ଆଜି ଭାବୁଥିବେ କି ଆପଣ ଇଏ ଫନି ପରେ ଅନନ୍ୟା ତା ଶୋରେ କାହାକୁ ଡାକି ତାର ଫନି ମାନେ ମଜାକ ଉଡ଼େଇବ ବେଲ ମୁଁ ଜମା ବି ମଜା କାହାର ଉଡ଼େଇବା ମୁଡ଼ରେ ନାହିଁ କାରଣ ସେମିତି ଜଣେ ଖାସ୍ ସେଲିବ୍ରିଟି ଆସୁଛନ୍ତି ଯାହାଙ୍କର ଫନି ପରେ ଜୋର ସୋର ସେ ବ୍ୟାଣ୍ଡ ବାଜି ଯାଇଛି ବେଲ ତାଙ୍କର ଫନି ଏକ୍ସପିରିଏନ୍ସ ସେୟାର କରିବା ସହିତ ତାଙ୍କର ଅପକମିଂ ଫିଲ୍ମ ବିଷୟରେ ସେ ଆମକୁ ଜଣେଇବେ ଦ ୱାନ୍ ଆଣ୍ଡ ଓନ୍ଲି ହ୍ୟାଣ୍ଡସମ୍ ହଙ୍କ ବହୁତ ବଢ଼ିଆ କୋରିଓଗ୍ରାଫର ମଧ୍ୟ ମାଇ ଫେଭରେଟ୍ ରାକେଶ ଅଛନ୍ତି ଆଜି on my show pratham samastha namaskar pranam so viewers introduction deithili semitika handsome choreographer semitika handsome amaro hero asiki mo pakre pahunch jai chane already apan tanku bhalo se jani thibe rakesh achanti aji mo show re radio time with ananya re well funny kemti bitila ja pachale ki bahut tough situation thila amaro odisha ra jemti bhabi nathilo last 20 varsha hela cyclone jemti asthila 1999 ସାଇକ୍ଲୋନ୍ ଯେଉଁ ବାତ୍ୟା ସେଇଟା ମନେ ପଡ଼ିଗଲା ଆଉ ଥରେ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କି ବହୁତ ଶୀଘ୍ର ଓଡ଼ିଶା ରିକଭର କରୁ ସମସ୍ତେ ଆମେ ମିଳିମିଶିକି ଯଦି ଚେଷ୍ଟା କରିବା ନିହାତି ଆମେ ଆଉ ଥରେ ଗୋଟେ ସୁନ୍ଦର ଓଡ଼ିଶା ଗଢ଼ିପାରିବା ଡେଫିନେଟଲି ଆଣ୍ଡ ସମସ୍ତଙ୍କର ଚେଷ୍ଟା ଚାଲିଛି କି ଓଡ଼ିଶାକୁ ପୁଣି ଥରେ ସେଭଳି ସବୁଜ ସୁନ୍ଦର କରିକି ଗଢ଼ିଦେବା ପାଇଁ ଆଣ୍ଡ ସମସ୍ତଙ୍କର ପ୍ରଚେଷ୍ଟା ନିଶ୍ଚିତ ଭାବେ ଓଡ଼ିଶା ସେମିତି ସୁନ୍ଦର ହେଇଯିବ ବଟ୍ ତମର ପର୍ସନାଲ ଏକ୍ସପିରିଏନ୍ସ ଡେଫିନେଟଲି ଜାଣିବାକୁ ଚାହିଁବି ୱେଲ୍ ରାକେଶଙ୍କର ଫିଲ୍ମ ଆସୁଛି ଅଲରେଡି ଗୋଟେ ଫିଲ୍ମ ତାଙ୍କର ରିଲିଜ୍ ହେଇସାରିଛି ଲଭ୍ ପ୍ରମିସ୍ ଆଣ୍ଡ ବ୍ୟାକ୍ ଟୁ ବ୍ୟାକ୍ ଦିଦିଟା ଫିଲ୍ମ ଆସୁଛି ତାଙ୍କର ତରଙ୍ଗ ସହିତ ଆସୁ ସେଠି ଗୋଟେ ଟେଲିଫିଲ୍ମ ମଧ୍ୟ ତାଙ୍କର ଆସୁଛି ଖୁବ୍ ଶୀଘ୍ର ରିଲିଜ୍ ମଧ୍ୟ ହେବ ଆଣ୍ଡ ରାକେଶ ସେଇ ଫିଲ୍ମରେ ଆର୍ଟିଷ୍ଟ ହେବା ସହିତ କୋରିଓଗ୍ରାଫର ମଧ୍ୟ ଫିଲ୍ମର ହିରୋ ବି ସିଏ ସୋ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଥିବ ରାଇଟ୍ ଅବଭିୟସ୍ଲି ଅନନ୍ୟା ଷ୍ଟାର୍ଟ କରିଥିଲି କ୍ୟାରିୟର ଆଜ୍ ଏ କୋରିଓଗ୍ରାଫର ହିସାବରେ ରାଇଟ୍ ଆଣ୍ଡ ଧୀରେ ଧୀରେ ଗୋଟେ ଇଚ୍ଛା ଥିଲା କି ଗୋଟେ ଭଲ ଆକ୍ଟର ହେବା ପାଇଁ ସୋ ତାକୁ ବି ତା ପାଇଁ ବି କାମ କରିବାକୁ ଚେଷ୍ଟା କରିଥିଲି ତ ଭଗବାନଙ୍କ ଆଶୀର୍ବାଦରୁ ସେ ଫିଲ୍ମ ଗୋଟେ କଲି ମୁଁ ଆଜ୍ ଆନ୍ ଆକ୍ଟର ଲୋକ ପସନ୍ଦ କଲେ ଇଭେନ୍ କୋରିଓଗ୍ରାଫିକୁ ବି ବହୁତ ତାରିଫ କଲେ ହଁ ତ ଇନ୍ ଫ୍ୟୁଚର୍ ବି ମୁଁ ଏହା ରଖିବି କି ହଁ ମୁଁ ଗୋଟେ ବହୁତ ଭଲ ଆକ୍ଟର ହେଇକି ଲୋକଙ୍କୁ ଟିକେ ଏଣ୍ଟରଟେନ୍ କରିପାରେ ତାଙ୍କୁ ସେଇ ଡ୍ୟାନ୍ସ ଥ୍ରୋରେ ହଉ ମ୍ୟୁଜିକ୍ ଥ୍ରୋରେ ହଉ ଆକ୍ଟିଂ ଥ୍ରୋରେ ହଉ ମୁଁ ତାଙ୍କୁ ଏଣ୍ଟରଟେନ୍ କରି ଚାଲିଥିବ ୱେଲ୍ ମୁଁ ସେଇଟା ଜାଣିବାକୁ ଚାହିଁବି କି ରାକେଶ ପ୍ରଥମେ ଡ୍ୟାନ୍ସକୁ ହିଁ ଭଲ ପାଉଥିଲେ ଡ୍ୟାନ୍ସରୁ କୋରିଓଗ୍ରାଫି କଲେ ଆଣ୍ଡ ଦେନ୍ ଆକ୍ଟର ହେଇଗଲେ ଆଚ୍ଛା ମାନେ ମାନେ ଡ୍ରିମ୍ ଥିଲା ଛୋଟ ବେଳକୁ ନାଇଁ ମୁଁ ଡ୍ୟାନ୍ସର ହିଁ ହେବି ନାଇଁ ଡ୍ରିମ୍ ତ ଥିଲା କି ବହୁତ ଛୋଟ ଥିଲି ମୋତେ ମୁଁ ଏବେ ବି ମନେ ଅଛି ମୁଁ ବହୁତ ଜାଗାରେ ଇଣ୍ଟରଭ୍ୟୁରେ ଏବେ କହିଛି କି ମତେ ଯିଏ ପଚାରନ୍ତି ଛୋଟବେଳେ ଆଉ ରାକେଶ ତମେ ବଡ଼ ହେଲେ କ'ଣ ହବ ମୁଁ ହିରୋ ହେବି ତ ଏଇ ଗୋଟେ ୱାର୍ଡ ହଁ ତ ଏଇଟା ସବୁବେଳେ ମୋର ମୁହଁରେ ଥାଏ କି ହଁ ମତେ ବଡ଼ ହେଲେ କ'ଣ ହବ ନା ମୁଁ ହିରୋ ହେବି ତ ସେଇ ଆଶାଟା ମନ ଭିତରେ କ'ଣ କେଉଁଠି ନା କେଉଁଠି ଥିଲା ତ କେଉଁଠୁ ଷ୍ଟାର୍ଟ କରିବି ତ ଷ୍ଟାର୍ଟ ହେଲା ମୋ ଜର୍ନି ଡ୍ୟାନ୍ସରେ ତ ଡ୍ୟାନ୍ସ ଶିଖିବା ଷ୍ଟାର୍ଟ କଲି ଧୀରେ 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 ଶିଖିଲା ପରେ ଇଣ୍ଡଷ୍ଟ୍ରିରେ ମାନେ ସବୁଠୁ ୟଙ୍ଗ ଏଜ୍ରେ ମଧ୍ୟ ଯଦି କିଏ କୋରିଓଗ୍ରାଫ କରିଛି ଫିଲ୍ମ ଇଣ୍ଡଷ୍ଟ୍ରି ତାହେଲେ ମୁଁ ଷ୍ଟାର୍ଟ କରିଛି କ୍ଲାସ୍ 9th ଥିଲି ମୁଁ ଫିଲ୍ମରେ କାମ କରିବା ଷ୍ଟାର୍ଟ କଲି ଆଜ୍ ଆନ୍ କୋରିଓଗ୍ରାଫର ଦେନ୍ ଧୀରେ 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 ବଡ଼ ହେଲା ପରେ 9th ଯେତେବେଳେ ତମେ କୋରିଓଗ୍ରାଫି କରିବା ଷ୍ଟାର୍ଟ କଲ ମାନେ ଅଲରେଡି ବାପା ମା ସେତେବେଳଠୁ ପ୍ରାଉଡ୍ ଫିଲ୍ କରୁଥିବେ ତମ ପାଇଁ ନାଇଁ ପ୍ରାଉଡ୍ ଫିଲ୍ ନୁହଁ ସେଇଟା ବହୁତ ରାଗ ଥିଲେ ମାନେ ଯେହେତୁ 10th ବୋର୍ଡ ଏକ୍ସାମ୍ସ ଆଗକୁ ଥିଲା 9th ଥିଲା ଟିକେ ପାଠପଢା ପାଠପଢାରେ ଟିକେ କମ୍ ଧ୍ୟାନ ପଡ଼ୁଥିଲା ଡ୍ୟାନ୍ସରେ ଅଧିକ କେଉଁଠି ସୋଜ୍ ହେଲା କେଉଁଠି ଇଭେଣ୍ଟ ହେଲା କେଉଁଠି କମ୍ପିଟିସନ୍ ହେଲା ତ ଏଇସବୁ ଜିନିଷରେ ଟିକେ ଅଧିକ ପକେଟ୍ ମନି ମିଳୁଥିଲା ନା ତମର ପକେଟ୍ ମନି ତମେ ଇନକମ୍ କରିଦଉଥିଲା କିଛି କିଛି ପକେଟ୍ ମନି ମିଳୁଥିଲା ଆଣ୍ଡ ବାକି କିଛିଟା ମୁଁ ବି ଲାଇକ୍ କାମ କଲା ପରେ ମୁଁ ଅନ୍ କରିଛି ବହୁତ ଶୀଘ୍ର ମୁଁ ଷ୍ଟାର୍ଟ କରିଛି ଅନ୍ ଇଚ୍ଛା ହେଇନି ସେଇ ପଇସାଟା ନେଇକି ବାପାଙ୍କୁ ଦେଇଦେବା ତାକି ନିହାତି ଚାରି ଦିନ ଗାଳି ନ ଶୁଣିକି ବାପାଙ୍କୁ ତ କେବେ ହାତରେ ମୁଁ ଧରେନି ଇଭେନ୍ ମୁଁ କ'ଣ ହୁଏ ସବୁ ଜାଣିଛନ୍ତି ଯେମିତିକି ସମସ୍ତଙ୍କ ଘରେ ମା ବହୁତ ପ୍ରିୟ ଥାନ୍ତି ଛୁଆଙ୍କର ତ ମୁଁ ଲୁଚିକି ନେଇକି ମାଆଙ୍କୁ କିଛି ଗିଫ୍ଟ କରିଦିଏ ୟା ଫିର୍ କିଛି ପଇସା ଥିଲେ ପଇସା ନେଇକି ଦେଇଦିଏ ହଁ ମା ଏଇଟା ମୋତେ ମିଳିଛି ତ ମୁଁ କ'ଣ କରେ ମୁଁ କେବେ ଲୁଚାଇନି କୌଣସି ଜିନିଷ ଘରେ ତ ଯାହା ମୋତେ ମିଳିଥାଏ ଯେଉଁଠି ମୁଁ କିଛି ଅର୍ନିଂ ସୋର୍ସ ଯେତିକି ଯାହା ବି ଥାଏ ମୁଁ କ'ଣ ଡିରେକ୍ଟଲି ନେଇକି ମୁଁ ଘରେ ମାଆଙ୍କୁ ସବୁ ଦେଇଦିଏ ତାପରେ ମୁଁ ସେଇଠୁ ତାଙ୍କୁ ମାଗେ କି ମା ମୋତେ କିଛି ପଇସା ଦରକାର ଅଛି ଆଉ ଆଉ ସେ ଜାଣିଛନ୍ତି କି ହଁ କେଉଁ ଜାଗାରେ କେତେ ପଇସା ଦେବା କଥା ସେ କ'ଣ ଖର୍ଚ୍ଚ କରିବ ତ ଏଇସବୁ ଜିନିଷ ସେ ଜାଣିଛନ୍ତି ହଁ ଟିକେ କମିଯାଏ କାହିଁକିନା ଯୋଉଦିନ ଦେବି ମୁଁ ଏମିତି ଥାଏ
ମୁଁ ପଇସା ନେଇକି ଆସିଛି ଏଇଟା ଭଲ ଖାଇବା ବି ମିଳିବ। ଆଚ୍ଛା ତମେ ବହୁତ ବଢିଆ କୋରିଓଗ୍ରାଫି କର, ସେଟା ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି। ଗୀତ ଫିତ ଗାଇବାକୁ କେବେ ଇଚ୍ଛା ହେଇନି? ନା ନା, ସେଇଟା ଗୀତ ଆଟଲିଷ୍ଟ ମୋ ସୋରେ ଗାଇବାକୁ ପଡିବ। କ'ଣ ହେଇଛି ନା ଅନନ୍ୟା, ମୁଁ ଗୀତ ଗାଇବାଟା କ'ଣ ହୁଏ କହିବି ପାରିବିନି, ସେଇଟା କେତେ ଦୂର ମୋଠୁ, ମୁଁ ଇଭେନ୍ ଟ୍ରାଏ ବି କରେନି। ଯେଉଁ କହନ୍ତି ନା ବାଥରୁମ୍ ସିଙ୍ଗର, ମୁଁ ବାଥରୁମ୍ ସିଙ୍ଗର ବି ନୁହଁ, କାହିଁକିନା ଯେତେବେଳେ ମୁଁ ଚେଷ୍ଟା କରୁଛି ମୋ ପାଖରେ ପାଖରେ ଯିଏ ଥାଏ ସେମିତି ଅନାନ୍ତି ଖାଲି। ହଁ, କିନ୍ତୁ ଏଇଟା ମୁଁ ଜାଣିଛି, ଯିଏ ଗୀତ ଗାଇପାରନ୍ତିନି, ବେଶୀ ସ୍ୱରରେ ନ ଗାଇପାରନ୍ତି ବଟ୍ ଗାଇବା ପାଇଁ ଚେଷ୍ଟା କରନ୍ତି, ସେମାନେ ମାନେ ବହୁତ ରୋମାଣ୍ଟିକ୍ ଥାନ୍ତି। ମୁଁ ବହୁତ ଖୁସିରେ ରୁହେ, ବହୁତ ରୋମାଣ୍ଟିକ୍, ବହୁତ ଜଲି ମୁଡ଼୍ରେ ରୁହେ, ମୁଁ ରାଗେ ବହୁତ କମ୍, ଆଉ ଯେତେବେଳେ ମୁଁ ରାଗେ ଲାଷ୍ଟରେ ବହୁତ ବ୍ଲାଷ୍ଟ ହେଇଯାଏ, ସେ ଲାଷ୍ଟ ଆଉ କେବେ ବି ନ ଆସୁ। ନାଇଁ, ବ୍ଲାଷ୍ଟ ହେଲାବେଳେ ସିଚୁଏସନ୍ ଆସିନି, ଆସିଲେ କ'ଣ ହୁଏ ମୁଁ ନିଜକୁ ବୁଝେଇ ଦିଏ, ମୁଁ ଏହା ଭାବେ କି ହଁ ହୁଏତ ମୁଁ କିଛି ଭୁଲ କରିଛି। ଯଦି ଘରେ ଯଦି କିଛି ଝଗଡ଼ା ହଉ ଆମ ଭଲ ପାଇଁ କୁହନ୍ତି, ଆମକୁ ଲାଗେ କି ହଁ ଆମ ଏଗେନଷ୍ଟ ଯାଉଛି କଥାବାର୍ତ୍ତା ଇଏ ସବୁ ଯାଉଛି, ବଟ୍ ତାକୁ ଯଦି ଆମେ ଠିକ୍ ସେ ଭଲସେ ଭାବିକି ବସିକି ଚିନ୍ତା କରିବା କି ହଁ ମୁଁ କେଉଁଥିପାଇଁ କଥାଟା କୁହା ହେଇଥିଲା, ଠିକ୍ ଅଛି ମୁଁ ଭୁଲ ନ ବି ଥାଉ, ଯଦି ତାକୁ ମୁଁ ମୋ ଉପରକୁ ନେଇକି ଆଉ ଠିକ୍ ଅଛି ମେ ବି ବୋଧେ ମୁଁ ଗୋଟେ ଭୁଲ କରିଛି, ତ ସେଇ ଜିନିଷଟା ନିଜେ ଯଦି ମୁଁ ରିଅଲାଇଜ୍ କରିବି ହଁ କରିଦେଲେ ଲାଗେ କି ହଁ ହୁଏତ ଠିକ୍ ହେଇପାରେ ଜିନିଷ। ଓକେ, ମାନେ ମତେ ଆଜି ରାକେଶ ବହୁତ ଭଲ ଭଲ ଜ୍ଞାନ ଦଉଛନ୍ତି ଆଉ ବହୁତ ବଢିଆ ବଢିଆ କଥା ବି କହୁଛନ୍ତି, ଡେଫିନେଟଲି ସମସ୍ତଙ୍କୁ ଭଲ ହଉଥିବ। ୱେଲ୍ ଚାଲନ୍ତୁ, ରାକେଶ ତ ଫିଲ୍ମର ଗୋଟେ ସୁନ୍ଦର ଗୀତ ଦେଖିବା, ଯୋଉଟା ଏବେ ରିସେଣ୍ଟଲି ରିଲିଜ୍ ହେଇଛି, ଟିକ୍ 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 ହୁଏ ମୋ ଛାତି। ୱେଲ୍, ସେଇ ଗୀତଟିକୁ ଦେଖିଲା ପରେ ମୁଁ ରାକେଶଙ୍କର ସେ ଏକ୍ସପିରିଏନ୍ସ ପଚାରିବି, ସେ ପରିବା ବଜାରରେ, ସେ ମାଛ ବଜାରରେ ସେ ଯେତେବେଳେ କୋରିଓଗ୍ରାଫି କରୁଥିଲେ, ମନସ୍ୱିନୀକୁ ଶିଖଉଥିଲେ, ତାର ଏକ୍ସପିରିଏନ୍ସ ସବୁ କ'ଣ ଥିଲା। ୱେଲ୍, ପ୍ରଥମେ ଚାଲନ୍ତୁ ଏନ୍ଜୟ କରିବା ଦିସ୍ ବ୍ୟୁଟିଫୁଲ୍ ଟ୍ରାକ୍।
वेलकम बैक आफ्टर द ब्रेक देखु जंदी आपन माने रेडियो टाइम विथ अनन्या अछोनी मो सहित आज हम समस्तम अति प्रिय हैंडसम हीरो राकेश वेल पूरा जल्ली जल्ली मूड रे राकेश अछोनी मूड जम्मा भी तम डाउन होन कि ऑलवेज तमे हैप्पी सब खुशी रहो चेष्टा करे ओके तो मते को ना से माछ बजार रे केते खुशी फील करितिलो हां जेते बेले तमे सेठी बारंबार प्रैक्टिस चली जेतु बहुत कम समय आमा हाथ रे थिला फिल्म शूट करया पई तो आमे स्टार्ट करितलु फिल्म ए गीत तो अच्छा एंड भी कलु ए गीतरे वाओ तो प्रथम फर्स्ट डे शूट हेतला फिल्म रो ए गीतरे आउ एंड भी हला जो दिन फिल्म रो पूरा ड्रामा सब सीन सरला पर आमे एंड रे ए गीत बाकी थिला तो ए गीत को आमे अथरे शूट करलु अच्छा तो फर्स्ट डे एक्सपीरियंस बहुत भला थिला माने शून्य भी बहुत भलो कले जति कि मु सिखेली जति कि मु सेट सिखोतले से कर ऑन सेट सेडी हमको करे पडले काई ना जेतु हमको रिहर्सल्स पे हम बेसी टाइम मिललानी हमको ऑन सेट सेडी मते कोरियोग्राफ करे पडे बहुत टफ था काई कि ना निजे कोरियोग्राफ करी निजे फ्रेम सेट करी फुनी निजे जाई कि सेट ठिया कि फुन एक्ट करबा माने ओडे टेक दलाल को निजे काउंट करी 5 6 7 8 मु 8 लैप्स हे जाय मोर काई ना 8 मु देई परिन काउंट केना टेक चलथाय चलथाय हां तो काउंट निजे काउंट देकी तांको सिखेबा भलो थिला तबरे परिया मार्केट रे आमे से परिया मार्केट समस्त को कहना ऑब्वियसली गोटे जगह शूटिंग हुए माने लोक माने गैदर हो जाए अनेक देखिए तो आमको आम टारगेट थी कि लोक माने न देखु नेचुरल सब जिन चलू आम गीत भी हो तो बहुत टफ थी आम टीम नॉर्मल लोक शूट कर भारी डिफरेन्ट था डिफिकल्ट भी होता भी आमको कहीं बहुत समय लगी से लास्ट डे शूट करने जो परिया मार्केट भर लोक मैंने सब देखुं आम टीम बहुत साहय कले खरा भी सेमती होता है प्रबल एंड ता भितर हम चेष्टा करथलो गोटे वंडरफुल ट्रैक जो गोटे टाइम रो सबटु सुपर डुपर हिट गीत ताको टिके रिमिक्स करा हिची टिके म्यूजिक रे टिके चेंजेस आछि तो फिल्म रो कांसेप्ट हिसाब रे फिल्म रो डिमांड जेमते थिला जहा थिला तो सेही हिसाब रे हमको करिया को पडला कहानी अच्छा सेउटु तो परिया मार्केट रो बाहर आसले पुनी बस स्टैंड आड को आसले जे तमे इजीली पो प्ले बस रे चढ़ी जियो तमे केमते गोटे जियो प्ले रो बस रे चढ़ैला से ते देखिथबे अपन स्टार्टिंग रो मार करियो से टिके तंगरो मुंडो फुंडो बुलो जे भांग भांग खाइ छन कोन खाइ छन कहि परिबे नि सेटा फिल्म देखला पर जानिबे जाना पडिबो तो सेही पई से सब जिंस करिबो को जन जोडा भी करिया कथा बिनो अच्छा तो तांको गाइड करे केमते से गीत भितर म नै के जाउछ सेटा गोटे छोटो जर्नी थिला से गीत रे अच्छा माने अच्छा एमते भी हे परता ना चेरा रो होस बेहोस नाही किछि भी हेई परता ना राकेश सेमते किछि फायदा उठेवा त बाबी नाही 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 सेमते किछि फायदा उठेवा त चेष्टा भी करियो मु बहुत भलो पिला बहुत सुन्ना पिला जहां हमर डायरेक्टर कहितले जहां हम स्क्रिप्ट रे लिखाइतला मु एग्जैक्टली सेया ही करथली अच्छा एंड गोटे दायित्व थाय के जेतु हम माने एज ए एक्टर हिसाब रे काम करबा देन टेक्निकली जदि मु पळे आसीबे एज ए कोरियोग्राफर मो ऊपर भी सेते की रिस्क थिला सेते की मो ऊपर सेते की चैलेंजेस थिला काई ना गोटे कोरियोग्राफी करिया माने होची गोटे गीत को डायरेक्ट करबा सेमती गोटे फिल्म डायरेक्टर चुपचाप बहुत कम कथा कहे क्यारेक्टर गोटे प्ले कर अधिक करते से गीत पर्टिकुलरली बट पूर्व क्यारेक्टर जहाँ अच्छे से बहुत चुप दस थर पचारे से गोटे थर आंसर देवे अच्छा। तो से गीत थ्रु रे किसी देखा चेस्टा कर अच्छा, तो, कैमरा पचरी था अच्छा निजे कैमरामैन ही जाओ नहीं कैमरामैन हुए नहीं मु मते भल लागे टेक्निकली सब जिनस बुझिया पे जानिया पे मो शॉट नथिले मु जाई के बसेनी कि लाइक जमते तो धरन छता तळे बसिया खरा होची बसिबा जूस पीबा ये करिया मते भल लागे ओ हीरो एटीट्यूड दिखाय नहीं मु सेटा मु करे नहीं कोन पे करे नहीं काकि ना मु आर्टिस्ट सहित ता पूर्वरो मु टेक्निकली काम करूची तो मते कोन इच्छा होवे कि हां केमता शॉट जाउची आउरी केमता सीन शूट होउची तो इन फ्यूचर जदि केबे मते चांस मिला होय त मु डायरेक्ट भी करि परिबि अरे वाह तो ए सब सिखिया पे मते बहुत इंटरेस्ट थाए right. तो मु कोन करे डायरेक्टर का पछर जाय कि मु बसी पड़े जो स्क्रिप्ट धरता मु तांका पाखरे ठिया होए मु सिखिया पे चेष्टा करे कि आ केमते भलो हि परिबो कोन शॉट जाउची केमते होउची तो ए सब जिन सम करे सेट अप रे मु सेट अप रे आपन भाबि नंदो मु फोन माने मु पार्ट सरला परे मु पूरा टोटली टेक्निशियन हे जाय मु स्पॉट बॉय हे जाय मेकअप मैन हे जाय सबू किछि काम करे मते लागे कि इट्स अ टीम वर्क जदि किछि जदि मु ऑफ द्वारा हेल्प हे गला तले कर देले बहुत बेटर अच्छा तो मुया भाबे माने कहबा को गले निजे सीन सल्ला परे तमे प्योरली पूरा टेक्नीशियन पूरा टेक्नीशियन हे जाय अच्छा मते एक कथा को इन फ्यूचर जदि इन केस तमु को गोटे फिल्म दिया गला तमे डायरेक्ट करू छ एज अ डायरेक्टर तमे गोटे फिल्म करू छ एंड से फिल्म रो हीरो भी तमे अच्छा राइट तो तमरो लाइक गोटे किसिंग सीन अछि ओके तो केमते तमे करियो लाइक किस चली दिवा कट मन पड़ा गोटे फिल्म आसाला अजय देवगन राइट हाँ कौन सी मूवी ना मन पड़नी समथिंग सेम
গোটে মুভি আছে, সে ফিল্মে সে ডিরেক্টর ইভেন প্রড্যুসর বি সে করলে। তো তার গোটে সিন লা কিসিং সিন, তো আপনি ক্রিস তো কলা তো কহিতা হবনি কাটে, হাতের হি করা পড়ে কাটে, যত সময় যায় মু ন কইছি চলতে কাহি না মুই তো কাটে কইবি। কোন করি মু জানি, মু আম এডিজি থিবে, মু তাঙ্কু কই দেবি কি যদি জরুরত অধিক হই গেল তাহলে তু কাটিন কই দেব, কাই না মু জানি পারি মু জানি জরুরত অধিক হই যাই পারে। তার গোটে থাকে সিকোয়েন্স যা বি রিকোয়ারমেন্ট যদি সেমতি থাকবে, যদি মু নিজে ডিরেক্ট করুছি আর যদি সেমতি কিছু গোটে সিন আসিলা, তো নিহাতি আমার টিম থিবে, এডি থিবে, সমস্ত থিবে, সেমানে কই পারিবে বেটার, কারণ মু তো স্যার হয়ে গেল, স্যার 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 কাটিড কোন্তু স্যার স্যার বলে আর কি পারিবনি সেন্সর রো কাটিড হেইনি, মু রিহার্সাল আদর করতে। রাইট রাইট, এইটি কথা ভালো কথা মনে পড়লা, লাইক এভাবে সিন যদি হেলা তো রিয়েল সিল করিবা দরকার না ডাইরেক্ট টেক জিবা দরকার, যেহেতু গোটে রোমান্টিক সিন করিবা আর গোটে রোমান্টিক ডান্স নম্বর করিবা বহুতই অলগা, কাহিঁ না সেতরে রিহর্সাল দরকার, প্রাকটিস দরকার, কাহিঁ না রিদম হিসাবে আমাকে যা দরকার, এইটা কোণ এটা গোটে ফ্লো, গোটে ফ্লোরে যা কথা কোণ তোমার ভিতরে সে যে কেমিস্ট্রিটা তুমি কেমিতে বিল্ড আপ করে পারিবো, তোমার কো আর্টিস্ট সহিত কেমিতে হয়ে পারিবো, তো সেটা ডিপেন্ড করে অন সিচুয়েশন। হ্যাঁ, মু এক্স্যাক্টলি সেই কথা বলছি, যদি ইন কেস রাকেশ এভাবে সিন করছেন দেন রাকেশ সেটা কো কত থর রিয়েল সেল করিবে, না মু মু কই এই হ্যাঁ এই ফিল্ম রে সেমতে গোটে ছোট মোটো সিকোয়েন্স থিলা, বহুতই অধিক নো গোটে ছোট সিন থিলা, তো ডিরেক্টর যে সেটু থিলে সমস্যা থিলে, তো সে না রাকেশ সে যা যা কোথাও গাইড করতে মু এক্স্যাক্টলি সে সে করা চেষ্টা করে, তো টিকি অনকমফর্টেবল ফিল হুয়ে কিনা যেহেতু কো আর্টিস্ট সহ সেটি যদি চিহ্ন পরিচয় নথিলে টিকি পরিচয় থিলে বি না চিহ্ন পরিচয় থিলে নো যাহা লেবি টিকি লাগে কি হ্যাঁ এমতি কিন্তু ফার্স্ট টাইম মু কেমতে টাচ করিবি, হ্যাঁ তো গোটে ফিল আসে কি হ্যাঁ ঠিক আছে, বাট যেহেতু আমি কাম করছে এটা প্রফেশনাল জিনিস পার্সোনাল কিছু নো, আমি প্রফেশনালি কাম কো যেহেতু আমি রেসপেক্ট দোছে, তো সেই হিসাবে আমি সিন করব, কিছু অসুবিধা নাই, পার্সোনালি সেটা আমি এনজয় করব, থোড়া সেটা প্রফেশনালি এনজয় করব, মানে বাট কাম তো বাট কাম তো প্রফেশনাল করে পড়ে, কারণ কাম তো লোক দেখুছনি প্রফেশনালি, কিন্তু পার্সোনালি আমি এনজয় করব, আমি সমস্ত জানি সত্যি, ওয়েল সেমতি রিয়েল সিল করিয়া কো কত টাইম নিও না ডাইরেক্ট টেক রে ওকে হই যায়, নাই ডান্স গীত থিলে যদি ডান্স নম্বর থিলে মু সববেলে প্রিফার করে আগ রিহার্সাল করে, আর যদি কিছু আর যদি এমতে ছোট মোট সিকোয়েন্স থাকে তাহলে সেটা অন স্পট হি আমি ক্যামেরা সহিত রাকেশ করন্তি ডাইরেক্ট, মানে আমি ডাইরেক্ট সিন করি দবা রিহার্সাল দরকার নেই, কি হিরোইন মানে কই না দেখি নাই দুই তিন থরে রিহার্সাল করে নাই, সে সিন বলকো মু কেবে কথা হইনি কো অ্যাক্ট্রেস সহিত কি হ এই সিন আছে এমতে করিবা সেমতে করা হবো, মু টোটালি ডিরেক্টর উপরে ছাড় দিয়ে যা সিন থাকে সে নারেট করে চলতে, আর আমি সেমতি সেমতি আমি করে চলু, ইভেন মু গীতরে বি দেখিছি মু অলগা যাহা বি কোরিওগ্রাফ করছি সেমতি কিছু সিকোয়েন্স থাকে গীতরে, তো আমি কম করু ক্যামেরা রোল করে দেলা পরে আমি কই দেব হ্যাঁ এবে এমতি কর এবে এমতি কর, বাট এই ছুটি রাত কি হবে ধরন্ত দুই জন পারসন বেড রে আছেন লাইক বেড সেট ঘোড়া আইছি, তুমি এপটে ডিরেক্ট করতে বা উল্টা বাস সে কহে পড়ে, কাই না যেহেতু ক্যামেরা ফ্রেম হিসাব রে আমাকে দেখিয়া পড়ে, তো সেই হিসাব কাই না সেমান জানি পারন্ত নি ক্যামেরা কো পড়ে কোন ফ্রেম আছে কোড়া ওভারল্যাপ হউছি কোন হউছি, তো আমু টিকে গাইডেন্স দেবাক পড়ে, বাট লেটার অন আমি টিকে তুমি কই দেব। আচ্ছা আমি তো দেখিবো আমার সহ আমার ভিউয়ার্স মানে বি এনজয় করবে, আর এতে বিউটিফুল রোমান্টিক ট্র্যাকটিকে ন দেখি কি মু আপনাদের জমা বি ছাড়ুনি, তাহলে চলুন এই সুন্দর ট্র্যাকটিকে এনজয় করবা, দেন উই উইল বি ব্যাক, আর কিছু ভালো ডিসকাশন বি হবো। তো বিনা মু কিছু জানে না I love you
ନମସ୍କାର ଦର୍ଶକ ବନ୍ଧୁ, ଦିସ୍ ଇଜ୍ ହ୍ୟୁମାନ ସାଗର, ୟୋର ଫେଭରେଟ୍ ସିଙ୍ଗର। ବହୁତ ଦିନ ପରେ ଗୋଟେ ସିରିୟସ୍ ଫିଲ୍ମ, କମେଡି ଆକ୍ସନ୍ ସବୁ ଚାଲିଛି, କିନ୍ତୁ ଏଇଠି ସିରିୟସ୍ ଫିଲ୍ମ ଆଉ ଥରେ ହେବାକୁ ଯାଉଛି। ଆଣ୍ଡ ୱି ହାଭ୍ ଜଷ୍ଟ ରେକର୍ଡେଡ୍ ଏ ବ୍ୟୁଟିଫୁଲ୍ ସଙ୍ଗ। ଆସିବ ଜଲ୍ଦି କରିଦେବି ମନା, ଜିତି ମନା କଲି ଭାଇ ମନ ବୁଝିନା, ଏ ମନ ଜୀବନ ନେଇଛି ତତେ ମୁଁ, ତୋ ମନେ ରହିବି ଦେ ଆଜି କାର ତୁ। I love you। ଆଚ୍ଛା ଆଚ୍ଛା, ଏଇ ଏଇ ଗୀତଟା ସୁଟ୍ କରିବାର ମାନେ ସେମିତି କିଛି ଖାସ ଏକ୍ସପିରିଏନ୍ସ ଲାଇକ୍, ଯେହେତୁ ନିଜେ ବି ଏଇ ଗୀତର କୋରିଓଗ୍ରାଫର ସୁ ନାଇଁ, ମୁଁ କୋରିଓଗ୍ରାଫ କରିଥିଲି, ବଟ୍ ଏଇଟା ଟୋଟାଲି ଡିରେକ୍ଟର କଲ୍ ଥିଲା, କାହିଁକିନା ଯେହେତୁ ସିନ୍ ଷ୍ଟୋରି ସହିତ ସିକ୍ୱେନ୍ସ ଯାଉଥିଲା, ତ ମୋଠୁ ଅଧିକ ପାର୍ଟ ଏଇଟା ଡିରେକ୍ସନ୍ ଟିମ୍ର ଥିଲା। ରାଶେଶ ମହାନ୍ତି ଯିଏ ଆମ ଡିରେକ୍ଟର, ବହୁତ ବଢ଼ିଆ ଭାବରେ ଫିଲ୍ମକୁ ଡିରେକ୍ଟ କରିଛନ୍ତି। ଏତେ କମ୍ ଟାଇମ୍ ଭିତରେ ଏତେ ବଢ଼ିଆ ଆଉଟପୁଟ୍ ବାହାର କରିବା ବହୁତ ଟଫ୍ ଥାଏ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସାର୍ଙ୍କ ସାଙ୍ଗରେ କାମ କଲି, ବଟ୍ ପର୍ସନାଲି ମୁଁ ସାର୍ଙ୍କୁ ଜାଣିଥିଲି ଆଗରୁ। ହିଜ୍ ଏ ୱଣ୍ଡରଫୁଲ୍ ଡିରେକ୍ଟର, ବହୁତ ବଢ଼ିଆ, ମାନେ କେମିତି କରାହୁଏ, କେମିତି ପ୍ରେଜେଣ୍ଟ କରିବା କଥା ନିଜକୁ, ସବୁ କରିକି କହିକି ଦେଖାନ୍ତି। ଆଣ୍ଡ ଶିଖିବା ପାଇଁ ଗୋଟେ ବହୁତ ବଢ଼ିଆ ମାଧ୍ୟମ, ମୁଁ କହିବି ଚାନ୍ସ ମିଳିଲା, ବହୁତ ବଢ଼ିଆ ଚାନ୍ସ ମିଳିଲା। ମନସ୍ୱିନୀଙ୍କ ସହିତ ତ ଫର୍ଷ୍ଟ ଫିଲ୍ମ ଥିଲା, କାହିଁକିନା ମନସ୍ୱିନୀଙ୍କର ବି ଏଇଟା ଫର୍ଷ୍ଟ ମୁଭି, ତା ପୂର୍ବରୁ ସେ କିଛି କରିନାହାନ୍ତି। ସୋ ଅଲରେଡି ତମେ ଗୋଟେ ଫିଲ୍ମ କରିସାରିଛ, ଆଣ୍ଡ ତା ସହିତ ବହୁତ ଗୁଡ଼ିଏ ଫିଲ୍ମରେ ଆଜି ଡ୍ୟାନ୍ସର ଭାବେ ବି ଡ୍ୟାନ୍ସ କରିଛ, କୋରିଓଗ୍ରାଫି ବି କରିଛ। ସୋ ମନସ୍ୱିନୀଙ୍କ ସହିତ କିଛି ଫର୍ଷ୍ଟ ଟାଇମ୍ ଯେତେବେଳେ ସ୍କ୍ରିନ୍ ସେୟାର କଲୁ, ଏନି ପ୍ରୋବ୍ଲେମ ତାଙ୍କ ସହିତ, କେତେ କମ୍ଫର୍ଟେବଲ ଫିଲ୍ ହେଲା? ପ୍ରୋବ୍ଲେମ ନାହିଁ, ଯେହେତୁ ତାଙ୍କ ସହିତ ମୋର ପ୍ରଥମ ଦେଖା ହେଇଥିଲା ଫିଲ୍ମ ଥ୍ରୁରୁ, ବହୁତ କମ୍ ଟାଇମ୍ ଆମେ କାମ କରୁଛୁ, ଯେତିକି ବି ଆମେ କାମ କରୁଛୁ ବେଶୀ ଆମକୁ ଟାଇମ୍ ମିଳିନି କଥାବାର୍ତ୍ତା ହେବା ପାଇଁ, କାହିଁକିନା ବହୁତ ଇଣ୍ଟରାକ୍ସନ ହେଇପାରିନି। ତ ହୁଏତ ଇନ୍ ଫ୍ୟୁଚର୍ ଯଦି ଆଉ ଥରେ ତାଙ୍କ ସହିତ କେବେ କାମ କଲେ ମୁଁ ନିହାତି ବହୁତ କିଛି କହିପାରିବି ତାଙ୍କ ବିଷୟରେ, ବଟ୍ ଆକ୍ଟିଙ୍ଗରେ ଯେତିକି ଆମେ କାମ କଲୁ ଇଟ୍ସ ଗୁଡ୍। ଇଟ୍ସ ଗୁଡ୍ ମାନେ ମାନେ ଚାହୁଁଛ କି ତମେ ତାଙ୍କ ସହିତ ଆଉ ଥରେ କାମ କର, ସେଇଥିପାଇଁ ମୁଁ ତାଙ୍କ ସହିତ କାମ କଲେ ତାଙ୍କ ବିଷୟରେ କହିବି, ମୁଁ କହିବାକୁ ଚାହୁଁଛି ତାଙ୍କୁ ପେୟାରିଂ କରାଯାଉ। ନାଇଁ ନାଇଁ, ପେୟାରିଂ କଥା ମୁଁ କହୁନି, ସେଇଟା ତ ଆମେ କେହି କହିପାରିବାନି କି ମୁଁ କାହା ସହିତ କାମ କରିବି କାହା ସହିତ କାମ କରିବାନି। ଟୋଟାଲି ଡିରେକ୍ଟର କଲ୍ ଥାଏ, ଗୋଟେ ପ୍ରଡକ୍ସନ୍ ଟିମ୍ର କଲ୍ ଥାଏ, ସେମାନେ ଯାହା ଡିସାଇଡ୍ କରନ୍ତି ସେ ହିଁ ହୁଏ। ଯେମିତି ଏବେ ଏଇ ଫିଲ୍ମର ପାଇଁ ସେ ଭାବିଲେ କି ହଁ ମୁଁ ଭଲ ହେଇପାରିବି, କି ମନସ୍ୱିନୀ ସେ ଫିଲ୍ମ ପାଇଁ କ୍ୟାରେକ୍ଟର ପାଇଁ କରିପାରିବେ, ତ ଫିଲ୍ମ ଯେତିକି ହେଇଛି ବହୁତ ଭଲ କରାହେଇଛି, ସମସ୍ତେ ସମସ୍ତଙ୍କର ଏଫର୍ଟ ଦେଇଛନ୍ତି, ଖାଲି ଆମେ ନୁହଁ, ଏଥିରେ ଯେତିକି ସିନିୟର ଆର୍ଟିଷ୍ଟ ଅଛନ୍ତି ପୃଥିବୀର ଏଣ୍ଟାୟର ଟିମ୍ ବହୁତ ବଢ଼ିଆ କାମ କରିଛନ୍ତି। ମୁଁ କହିବି ଡେ ନାଇଟ୍ କାମ ଚାଲିଥିଲା, ଦିନ ରାତି ଆମେ ଗୋଟେ ସେକେଣ୍ଡ ବି ମୋତେ ଏହା ଫିଲ୍ ହେଲାନି କି ହଁ ମୁଁ ଆଜି ବହୁତ କାଉଡ଼ କାମ କରିଛି, ନା ମୁଁ ରେଷ୍ଟ ନେବି ଇଏ ନେବି, ନା ମୁଁ ସବୁବେଳେ ତରତର ହୁଏ କି ଆରେ କାମ କାହିଁ ହେଉନି, ମାନେ କାମ କାହିଁ ହେଉନି, ତ ମୋତେ ବସି ଆମେ ଖରାପ ଲାଗେ। ରାକେଶଙ୍କ ସହିତ ଅଫ୍ ସ୍କ୍ରିନ୍ ଆମେ ବହୁତ ହି ବଢ଼ିଆ ବଢ଼ିଆ କଥା ହେଲୁ, ଯେଉଁଟା ମୁଁ ଆପଣମାନଙ୍କୁ କହିପାରିବିନି। ଇନ୍ କେସ୍ ରାକେଶଙ୍କ ସହିତ କେବେ ପର୍ସନାଲି ଆପଣମାନେ ଯଦି ଭେଟିବେ, ପଚାରିବେ ଯେ ଅନନ୍ୟାକୁ ଏମିତି କ'ଣ କ'ଣ କହିଲେ, ସେଗୁଡ଼ା ଆମକୁ ବି ଜଣାନ୍ତୁ, ଷ୍ଟେଜ୍ରେ ହଉ କିମ୍ବା ଯଦି ମାର୍କେଟ୍ କମ୍ପ୍ଲେକ୍ସରେ ହଉ କିମ୍ବା ପରିବା ମାର୍କେଟ୍ରେ ହଉ, ଯଦି ରାକେଶ ଯାଆନ୍ତି ଆପଣମାନେ ଦେଖନ୍ତି, ଦେନ୍ ୱେଲ୍ ସବୁଠାରୁ ଫାର୍ଷ୍ଟ କ୍ୱେଶ୍ଚନ୍ ମୋର ଥିଲା, ଫନିରେ ରାକେଶଙ୍କ ଘର ଅବସ୍ଥା କେମିତି ଥିଲା, କାହିଁକିନା ଭୁବନେଶ୍ୱରରେ ନା ଲାଇନ୍ ଅଛି ନା ପାଣି ଅଛି, ସେ ଲୋକଙ୍କର ବହୁତ ଜୋର ଜୋର୍ସରେ ବ୍ୟାଣ୍ଡ ବାଜିଛି, ସେଇ ଅବସ୍ଥା ରାକେଶଙ୍କର କ'ଣ? ବହୁତ ହି ଖରାପ ସିଚୁଏସନ୍ ଥିଲା, କାହିଁକିନା ଠିକ୍ ଫନିର ଦୁଇ ଦିନ ପୂର୍ବରୁ ମୁଁ ଯାଇଥିଲି କେଉଁଝର, ଗୋଟେ ମୋର ଇଭେଣ୍ଟ ଥିଲା ମୋର ନିଜର ଡ୍ୟାନ୍ସ କ୍ଲାସ୍ର, ତ ସେଠି ଇଭେଣ୍ଟ ସାରିକି ମୁଁ ଆସିକି ପହଞ୍ଚିଲା ପରେ, ସେଇଦିନ ଯେଉଁଦିନ ମୁଁ ବାହାରିଲି କେଉଁଝରରୁ ଭୁବନେଶ୍ୱର, ସେଦିନ ରାତିରେ ଭୁବନେଶ୍ୱରରୁ ମୋ ପ୍ୟାରେଣ୍ଟସ୍ ଯାଇଥିଲେ ଗାଁକୁ, ଆମର ଦାଦାଙ୍କର ଜଣେ ଝିଅଙ୍କ ବାହାଘର ଥିଲା, ତ ସେଠିକି ଯାଇଛନ୍ତି, ତ ମୁଁ ଆସିକି ସକାଳେ ପହଞ୍ଚିଲି, ଚାବିକି ରଖିଦେଇଥିଲେ ମୋ ପାଇଁ, ତ ମୁଁ ଆସିକି ପହଞ୍ଚିଲା ପରେ ସେଦିନ ହେବାର ଥିଲା ଫନି ଫନି, ତ ମୁଁ ଟିକେ ସତର୍କ ହେଇକି ମୁଁ କ'ଣ କଲି, ଆଗ ପାଣି ଫାଣି ଯେତିକି ରଖିବା କଥା ବାଲ୍ଟି ଫାଲ୍ଟି ସବୁ ପାଣି ମୁଁ ରଖିଦେଇଛି, ରଖିଦେଲା ପରେ ଷ୍ଟାର୍ଟ ହେଇଗଲା, ତ କରେଣ୍ଟ ବି ପଳେଇଲା, କ'ଣ କରିବା, କରେଣ୍ଟ ପଳେଇଛି ଗୋଟେ ଦିନ, ସେଦିନ ଇଭିନିଂରେ କ'ଣ ହେଲା
ଯେତେବେଳେ ଦୁଇଟା ତିନିଟା ମୋ ମନେ ଅଛି ସକାଳୁ ଷ୍ଟାର୍ଟ ହେଇଥିଲା ବର୍ଷା ପବନ ସାରିଲା ଦୁଇଟା ତିନିଟା ବେଳକୁ ଏମିତି ଟିକେ କମିଥିଲା ତ ମୋ ବେଡ୍ରୁମ୍ ଯେଉଁଠି ଥିଲା ସେଠି ଗୋଟେ ଡୋର୍ ଅଛି ସେ ଡୋର୍ରେ କ'ଣ ପବନ ବହୁତ ଜୋରରେ ବାଜିକି ବାହାର ମାନେ ବାଲକୋନିଟା ବାଲକୋନି ଉପରେ ଡୋର୍ଟା ଅଛି ତ ସେ ବାଲକୋନିରୁ ପାଣି ଏତେ ଜୋର ମାଡ଼ ହେଉଥିଲା ପବନ ହେଉଥିଲା ସେ ତ ଭିତରପଟୁ ପାଣି ପଳେଇ ଆସୁଥିଲା ତ ଜାଣି ୱିଣ୍ଡୋ ୱିଣ୍ଡୋ ସବୁ ଥିଲା ସବୁ ପାଣି ବାସିଲି ତ ମୁଁ ଦେଖିକି ଫାଷ୍ଟ ଜାଣିପାରିଲି ମୁଁ କରିବି ତ କ'ଣ କରିବି ତ ଏ ତ କଣ୍ଟିନ୍ୟୁସ୍ ଏମିତି ଚାଲିବ ପାଣି ବାହାରିବ ତ ଫାଷ୍ଟ କ'ଣ କଲି ମୁଁ ତାକୁ କେମିତି ବନ୍ଦ କରିବି ତ ଗୋଟେ କପଡ଼ା ଫପଡ଼ା ଆଣିକି ସେ ଡୋର୍ ପାଖରେ ତାକୁ ଜାମ୍ କରିକି ବାହାରପଟୁ ଭିତରପଟୁ ଦେଇକି ତାକୁ ବନ୍ଦ କରିଦେଲି ତ ୱିଣ୍ଡୋ ୱିଣ୍ଡୋରେ ସବୁ ସେୟା କଲି ଆଉ ଯେତିକି ପାଣି ରହିଲା ତାକୁ କ'ଣ କଲି ସବୁ ମପରେ ତାକୁ ପୋଛାପୋଛି କରିକି ଦୁଇ ଘଣ୍ଟା ଦୁଇଟା ମାନେ ଘର କାମ ବି କରନ୍ତି ପୋଛାପୋଛି ନାଇଁ ଏମିତିଆ ପରିସ୍ଥିତି ଆସିଲେ ହିରୋ ବି ଜିରୋ ହେଇଯିବେ ତ ସମସ୍ତଙ୍କୁ କରିବାକୁ ପଡ଼େ ତ ଯେହେତୁ ଘରେ କେହି ନଥିଲେ କରେଣ୍ଟ ବି ନାହିଁ କିଛି ନାହିଁ ତ ମୁଁ ଦୁଇ ତିନିଟା ବାଲ୍ଟି ପାଣି ବାହାର କରିକି ତାକୁ ଡ୍ରେନ୍ କରିକି ଆସିଲି ଦେନ୍ ଯେତେବେଳେ ଦୁଇଟା ତିନିଟା ହେଲା ଯାହା ଥିଲା ଫ୍ରିଜ୍ରେ ଖାଇବା ଯାହା ଥିଲା ମ୍ୟାଗି ଫ୍ୟାଗି ମୁଁ ବନେଇକି ଖାଇଦେଲି ତାପରେ ତିନିଟା ଚାରିଟା ବେଳକୁ ମୋତେ ଲାଗିଲା କି ହଁ ବୋଧେ ଟିକେ କମିଛି ମୁଁ ଟିକେ ବାହାରକୁ ଯାଏ ଦେଖିବା କ'ଣ ହେଇଛି ବାହାର ସିନାରିଓ ତ ଗଲା ପରେ ଗୋଟେ ଗୋଟେ ଥର ଫ୍ରେଣ୍ଡ ପାଖକୁ ଗଲି ପଚାରିଲି କ'ଣ ଏମିତି ହେଇଛି ତ ତାଙ୍କରି ପାଖରେ ରହିଯାଇଥିଲି ପୁଣି ଆଉଥରେ ବର୍ଷା ହେଲା ଆଉଥରେ ପବନ ହେଲା ଯେଉଁଟା ବହୁତ ସିଭିୟର ହେଲା ମାନେ ଯେଉଁଟା ଦୁଇଟା ତିନିଟା ବେଳକୁ ଥରେ କମିଥିଲା ଆଉ ଗୋଟେ ସେକେଣ୍ଡ ଟାଇମ୍ ଆଉଥିଲା ସେକେଣ୍ଡ ଟାଇମ୍ ବହୁତ ସିଭିୟର ହେଲା ତ ସେଇଟା ହେଲା ପରେ କ'ଣ ହେଲା ମୋତେ କାହିଁକି ଡର ଲାଗିଲା ମୁଁ କହିଲି ଘର ଫର ଠିକ୍ଠାକ୍ ଥିବ କାହିଁକି ମୁଁ ସେକେଣ୍ଡ ଫ୍ଲୋର୍ରେ ରହୁଛି ପବନ ମେ ବି କ'ଣ ଡ୍ୟାମେଜ୍ ହେଇଥିବ କ'ଣ ହେଇଥିବ ତ ମୁଁ ଡରିକି ହଠାତ୍ କିନା ବାହାରିକି ପଳେଇ ଆସିଲି ସାତଟା ବେଳକୁ ଆସିଲା ବେଳକୁ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ ଯାଇକି ଦେଖିଲି ବାହାରପଟୁ ସବୁ ଠିକ୍ ଅଛି କିଛି ହେଇନି ତ ପ୍ରଥମ ଜିନିଷ ମୁଁ ଦେଖିଲି ଆମ ଯେଉଁ ଡିସ୍ ଟିଭିର ଯେଉଁ ଆଣ୍ଟିନାଟା ଥିଲା ସେ ତଳେ ଏମିତି ଝୁଲୁଛି ହେଲା ତ ମୁଁ କହିଲି ହଁ ଇଏ ଠିକ୍ ହେଇଛି ଇଏ ଯାଇଛି ତ ଇଏ ଗୋଟେ ଜିନିଷ ପଳେଇଥିଲା ମୁଁ ସାଙ୍ଗେ ସାଙ୍ଗେ ଡୋର୍ ଖୋଲା ବେଳକୁ ଅନ୍ଧାର ହେଇଛି ପୁରା ମୁଁ ଜଷ୍ଟ ଡୋର୍ ଖୋଲିକି ଏମିତି ପାଦର ଫାର୍ଷ୍ଟ ଷ୍ଟେପ୍ ପକେଇଛି ଗୋଡ଼ ମୋ ଗୋଡ଼ ପୁରା ପାଣି ମାନେ ଘର ଭିତରେ ବିଲିଭ୍ କରିବେନି ସେକେଣ୍ଡ ଫ୍ଲୋର୍ରେ ଘର ଭିତରେ ଏତିକି ମାନେ ପାଦରୁ ଉପରକୁ ପାଣି ପୁରା ଘର ସାରା ଚାଲିଛି ମୁଁ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା ମୁଁ କହିଲି କରିବି ତ କ'ଣ କରିବି ନା ମାନେ ସକାଳେ ଜଷ୍ଟ ପୋଛିକି ଯାଇଛି ପୁଣି ଆଉଥରେ ସେ ପାଣି ମୁଁ କହିଲି କ'ଣ କରିବି ମୁଁ କହିଲି ଯଦି ଆକୁ ସଫା ନ କରିବି ଶୋଇ ହେବନି ସ୍ମେଲ୍ ହେବ ଇଏ ହେବ ସିଏ ହେବ ତ ପୁରା ମୋର ପୋଜିସନ୍କୁ ପଳେଇ ଆସିଲି ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି ଟାୱଲ୍ ମୁଣ୍ଡରେ ବାନ୍ଧିଲି ଗୋଟେ ସର୍ଟସ୍ ପିନ୍ଧିଲି ଚାଲିଲି କାମ କରିବା ପାଇଁ ମାନେ ସାତଟାରୁ ମୁଁ ଷ୍ଟାର୍ଟ କରୁଛି ରାତି ସାତଟାରୁ ସାଢ଼େ ଦଶଟା ଯାଏ ହଁ କାହାକୁ ଦରକାର ଯଦି ପ୍ଲିଜ୍ ମୋତେ କଣ୍ଟାକ୍ଟ କରିବେ ମୁଁ ବହୁତ ଭଳିଆ ଘର ସଫା କରେ ବହୁତ ଭଲ ରୋଷେଇ କରେ ବହୁତ ଭଲ ଘର ସଫା କରେ ବହୁତ କଣ୍ଟାକ୍ଟ କରନ୍ତୁ ରେଡିଓ ୱିଥ୍ ଅନନ୍ୟାଙ୍କୁ ସିଏ ହିଁ ଆପଣ ମୋ ଆଡ୍ରେସ୍ ଦେଇପାରିବେ ବହୁତ ଭଲସେ ଯେ ଘର କାମ କରିବେ ପାଇଯିବେ ଭଲ ନାଚ ଶିଖେଇବେ ଭଲ ରୋଷେଇ କରିବେ ଭଲ ଘର ସଫା କରିବେ ଭଲ ସବୁ କାମ ସରିଲା ପରେ ପୁରା ଏଣ୍ଟରଟେନ୍ ବି କରିପାରିବେ ତ ତାପରେ କ'ଣ ହେଲା ମଜା କଥା ଆପଣ ବିଲିଭ୍ କରିବେନି ଗୋଟେ କୁଶନ୍ ଥିଲା କୁଶନ୍ରେ ସ୍ପଞ୍ଜ ଥିଲା ମୁଁ ଆଉ କେତେ ମପ୍ରେ କରିବି ଆଉ ହେଲାନି ମୋ ହାତ କ'ଣ ହେଇଗଲା ତ ସେ ଯେଉଁ କୁଶନ୍ଟା ଦୁଇଟା ଖଣ୍ଡେ ଥିଲା ତାକୁ ପକେଇ ଦେଇକି ସେ ଯେଉଁ ସ୍ପଞ୍ଜ ଥିଲା ତାକୁ ମୁଁ ନେଇକି ବାହାର କଲି ପାଖାପାଖି ମୁଁ ବାର ନା ତେରଟା ଏତେ ବଡ଼ ବଡ଼ ବାଲ୍ଟି ତଳୁ ଏତେ ବଡ଼ ହେବ ମୁଁ ଫପାଡ଼ିଛି ଡ୍ରେନ୍ କରିଛି ପାଣି ଗୁରା ମାନେ ମୁଁ ଅଣ୍ଟା ପିଠି ଲାଷ୍ଟକୁ ମୁଁ କହିଲା ସୋଫାରେ ଜଷ୍ଟ ଏମିତି ଦଶ ମିନିଟ୍ ବସିଛି ମାନେ ସେଇଠି ମୁଁ ଶୋଇପଡ଼ିଲି ମାନେ ଏତେ ଟାୟାର୍ଡନେସ୍ ଥିଲା ତ ଇଏ ତ ହେଇଗଲା ମାନେ ଅନ୍ଧାରେ ଯାହା ଯେତିକି କରିବା କଥା କରିଦେଲି ନେକ୍ସଟ ଡେ ମର୍ଣ୍ଣିଙ୍ଗ ସକାଳୁ ଉଠିଲା ବେଳକୁ ସେ ମୁଁ ଆଉ ରାତିରେ ସେଠି ଘରେ ଆଉ ରହିନି ମୁଁ ଲକ୍ କରିକି ମୋ ସାଙ୍ଗ ଘରୁ ପଳେଇଲି କାହିଁକି ତା ଘର ଟିକେ ସଫା କରିକି ପଳେଇଲି ଖାଲି ଡ୍ରେନ୍ କରିଦେଲି ପାଣି ପଳେଇଲି ତା ଆରଦିନ ସକାଳେ ଆସି ପହଞ୍ଚିଲି ଦଶଟା ବେଳକୁ ଘରେ ସେ ଯେଉଁ ବାଲି ଫାଲି ସେ ଯେଉଁ ମାଟି ଫାଟି ସବୁ ବାହାରୁ ଉଡ଼ିକି ଆସି ସବୁ ପଡ଼ିଛି ପୁଣି ଆଉ ଥରେ ପୁରା ଘରକୁ ଫିନାଇଲ୍ ପକେଇକି ପୁରା ସେ ଯେଉଁ କଷ୍ଟଟା ଯେଉଁ ଘସିଛି ମୁଁ କେବେ ଭୁଲିବିନି ସେ ଯେଉଁ ଘସା ଫିନାଇଲ୍ ପକେଇକି ବହୁତ କଷ୍ଟ ମାନେ ବହୁତ ଖୁସି ଲାଗିଲା ମତେ ଘର କାମ କରିକି ହୁଏତ ଘର କେବେ କରିନି ନାଇଁ ମୁଁ କରେ ଅନନ୍ୟା ଏଇଟା ସତ କଥା ମୁଁ କରେ ଘର କାମ କରେ ବଟ୍ ଯେହେତୁ ଆମ ଷ୍ଟୁଡ଼ିଓ ଏତେ ଘରେ ହୁଏନି ତ ବହୁତ ବହୁତ ଭଲସେ ଭାବରେ ପୋଛି ଦେଇକି ଆଗ ଫୋନ୍ ଘରକୁ ଆଜି ଏତେ କାମ ମୁଁ କରିଛି ତମେମାନେ ବାହାଘର ଏନ୍ଜୟ କରୁଛ ମୁଁ ଏଇଆ କରୁଛି ତ ଇଏ ତ ସରିଗଲା ଦୁଇ ଦିନ ବିତିଗଲାଣି କରେଣ୍ଟ ନାହିଁ ପାଣି ନାହିଁ ଖାଇବାର ଅସୁବିଧା ମୁଁ ଏଟିଏମ୍ରୁ କ୍ୟାସ୍ ୱିଡ୍ର କରିନି ମୋ ପରେ କ୍ୟାସ୍ ନାହିଁ କେମିତି କ'ଣ କରିବି ବାହାରେ ଦେଖୁଛି ମୋତେ ଖରାପ ଲାଗୁଛି ବହୁତ ମାନେ ପ୍ରୋବ୍ଲେମ୍ ହେଲା କ'ଣ କରିବି ଦୁଇ ଦିନ ପରେ ଦୁଇ ଦିନ ବିତିଗଲାଣି ଥାର୍ଡ ଡେ
ସାଙ୍ଗ ପାଖକୁ ଯାଇକି ହଁ କେଉଁଠି ଆଡ଼ଜଷ୍ଟ କରିକି ତ ମୁଁ କେଉଁଠି ଗୋଟେ ଜାଗାରେ ସପିଂ କମ୍ପ୍ଲେକ୍ସ ଖୋଲା ଥିଲା, ମୁଁ ମ୍ୟାଗି ବହୁତ ଗୁଡ଼ା ନେଇ ଆସିଲି ଘରେ, ମ୍ୟାଗି କରି ଖାଉଛି କାହିଁକି କରେଣ୍ଟ ନାହିଁ, କିଏ ରୋଷେଇ କରିବ, ମାନେ ରୋଷେଇ କରେ ମୁଁ ଆଉ ଅନ୍ଧାରରେ ଗରମରେ ମାନେ ରାତିରେ ଶୋଇ ହେଉନି, ଛାତ ଉପରେ ଯାଇକି ଶୋଉଛି, ଯେତିକି ଯାହା ଆମ ଇନଭର୍ଟର କାମ କରିବାର ଥିଲା ସିଏ ବି ବନ୍ଦ ହେଇଗଲା, ସବୁ ବନ୍ଦ, ଏଇନା ଆଉ କିଛି ଅପସନ୍ ନାହିଁ। ଫୋର୍ଥ ଡେ ଆସିଗଲା, ଫନିର ଫୋର୍ଥ ଡେ, ସକାଳ ରାତିରେ ଶୋଇଛି, ସକାଳେ ଉଠିଲି, ସମସ୍ତେ ଯାଆନ୍ତି, ମୋତେ ବି ଲାଗେ, ଆଚ୍ଛା ମୋତେ ବହୁତ ଜୋରରେ ଲାଗିଲା। ଇଭେନ୍ ମୁଁ ଯେତେବେଳେ ଡାକି ୱାସରୁମ୍ ଖୋଲିଦେଲା ପରେ ଦେଖି ଦେଖିଲି କୌଣସି ବାଲ୍ଟିରେ ପାଣି ନାହିଁ, କୌଣସି ଫ୍ଲସ୍ରେ ପାଣି ନାହିଁ, କିଛି ନାହିଁ, ପିଇବା ପାଣି ନାହିଁ, ଗୋଟିଏ ବୋତଲ ପାଣି ଥିଲା, ସେ ଗୋଟିଏ ବୋତଲ ଖାଲି ପିଇବା ପାଣି ଥିଲା। ମୁଁ ଯଦି ୟାକୁ ମୁଁ ୟୁଜ୍ କରିବି ମୁଁ ପିଇବି କ'ଣ, ତ ବହୁତ ଟେନସନ୍ ଥିଲା। ତାର କ'ଣ କଲି, ମୁଁ ବାହାରେ ବାଲକୋନିରେ ଠିଆ ହେଇକି ଦେଖୁଥିଲି କ'ଣ କରିବି କ'ଣ କରିବି, ଏପଟେ ପ୍ରେସର ବହୁତ ଜୋର ଲାଗିଲାଣି, କ'ଣ କରିବି। ଦୁଇଟା ତିନିଟା ଘର ଛାଡ଼ିଲା ପରେ ମୁଁ ଦେଖିଲି ଆଣ୍ଟି ଦୁଇ ଜଣ କୂଅରୁ ପାଣି କାଢ଼ୁଛନ୍ତି, ତ ମୁଁ କହିଲି ଯିବି ଯିବିନି, ଆରେ ଖରାପ ଭାବିବେ କ'ଣ ହିରୋଇକି ପାଣି ମାଗିବାକୁ ଆସୁଛି ଗୋଟେ, ମୁଁ କହିଲି ସେଇ ହିରୋ ଫିରୋ ମୁଁ ଘରେ ଥାଉ ଦରକାର ନାହିଁ, ମୋତେ ପାଣି ଦରକାର, ମୋତେ ପ୍ରେସର ଲାଗିଲାଣି, ମୋତେ ପାଣି ଦରକାର। ତ ମୁଁ ସେମିତି ବିନା ଲାଜ କରିକି ବାଲ୍ଟି ନେଇକି ଗଲି, ମୁଁ ଗଲାପରେ ମୁଁ କହିଲି ଆଣ୍ଟି ଟିକେ ପାଣି ମିଳିବ, ମୁଁ ଏକ୍ଜାକ୍ଟଲି କହିଲି ଆଣ୍ଟି ଟିକେ ପାଣି ମିଳିବ, ତ ମୋତେ କହୁଛନ୍ତି ଆଉ ହଁ ହଁ ତମେ ନୁହଁ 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 ମୁଁ କାଢ଼ିଦେଉଛି, ନାଇଁ ଗୋଟେ କାମ କର, ମୁଁ ଏଇ ଯେଉଁ ଘରେ ଘରେ ପାଣି ଅଛି ମୁଁ ଦେଇଦେଉଛି ତମେ ନେଇଯାଅ, ଆଉ ମୁଁ ନେଇଯିବି। ମୁଁ କହିଲି ହଉ ଥ୍ୟାଙ୍କ ୟୁ ମ୍ୟାଡ଼ମ୍, ଜଲ୍ଦି ଦେଇଦିଅନ୍ତୁ। ବଟ୍ ଯେଉଁ ଡିଷ୍ଟାନ୍ସରେ ମୁଁ ଟ୍ରାଭେଲ୍ କଲି, ଯେଉଁ ଉପରୁ ସିନା ଖାଲି ବାଲ୍ଟି ଧରିକି ଆସିଲି, ଯେଉଁ ଉପରୁ ଗଲାବେଳେ ଯେଉଁ ଓଜନ ବାଲ୍ଟି ନେଇକି ଯାଇଛି ଉପରୁ ଥାର୍ଡ ସେକେଣ୍ଡ ଫ୍ଲୋର୍ ପର୍ଯ୍ୟନ୍ତ, ଯେଉଁ ପ୍ରେସର୍ ମୁଁ ଆସିଥିଲି ସେ ପ୍ରେସର୍ ଆମ ଗଲା କୁଆଡ଼େ ମୁଁ ଜାଣିପାରିଲିନି। ମୁଁ ଆଗ ବନ୍ଦ ଆଣି ବସି ଭାବିଲି, ମୁଁ କହିଲି ସେ ପ୍ରେସର୍ଟା ଗଲା କୁଆଡ଼େ, ଆରେ ପାଣି ତ ଦରକାର ଥିଲା, ପାଣି ନେଇ ଆସିଲି। ଆପଣ ବିଲିଭ୍ କରିବେନି, ମୁଁ ଦେଖିଛି ବହୁତ ଜାଗାରେ ପାଣିର ସମସ୍ୟା ବହୁତ ହୁଏ, ସେଥିପାଇଁ ଆମେ କହୁ କି ସେଭ୍ ୱାଟର୍। ଏଇଟା ଗୋଟେ ଜୋକ୍ ହିସାବରେ ଥିଲା ବଟ୍ ମଜା ହିସାବରେ ଥିଲା, ବଟ୍ ସିରିୟସ୍ଲି ଆମେ ଯଦି ମାନେ ସିରିୟସ୍ ଟକ୍ରେ ଯଦି ନେବା, କାହିଁକିନା ପାଣିର ସମସ୍ୟା ବହୁତ ଥାଏ, ଆମେ କେତେ ଆମେ ୱେଷ୍ଟ କରୁ, ଆମେ ଗାଧେଇଲା ବେଳକୁ ହଉ ୱାସରୁମ୍ ଗଲା ବେଳକୁ ହଉ, ଆମେ ବାଲ୍ଟି ବାଲ୍ଟି ପାଣି, ଆପଣ ବିଲିଭ୍ କରିବେନି ଅନନ୍ୟା, ଏଇଟା ସତ କଥା ମୁଁ ଜାଣିଛି। ଗୋଟିଏ ବାଲ୍ଟି ପାଣିରେ ମୁଁ ବ୍ରଶ୍ କରିଛି, ମୁଁ ଗାଧେଇଛି ଆଣ୍ଡ ମୁଁ ୱାସରୁମ୍ ଯାଇଛି, ତ ମୁଁ ଜାଣିପାରିଛି ସେ କଷ୍ଟଟା କ'ଣ, କେତେ କଷ୍ଟ ହୁଏ ଲୋକଙ୍କ ପାଖରେ ପିଆ ପାଣି ନଥାଏ ଆଉ ଆମେ ୱେଷ୍ଟ କରୁ। ସୋ ଏଇଟା ଗୋଟେ ଛୋଟ ମେସେଜ୍ ଆମ ସମସ୍ତଙ୍କ ପାଇଁ, ପ୍ଲିଜ୍ ସେଭ୍ ୱାଟର୍, ଖାଲି ଆମ ଏବେ ପାଇଁ ନୁହଁ, ଫ୍ୟୁଚର୍ ପାଇଁ ବି ବହୁତ କାମରେ ଆସିଛି। ସେଭ୍ ୱାଟର୍ ଆଣ୍ଡ ଲୋକଙ୍କୁ ହେଲ୍ପ କରିଛନ୍ତି, ଏଭଳି ସିଚୁଏସନ୍ରେ ଯଦି ଆମେ ପରସ୍ପରକୁ ସାହାଯ୍ୟ ନ କରିବା ତାହେଲେ ମଣିଷ ଜନ୍ମର କିଛି ଆଉ ଲାଭ ନାହିଁ। ତ ରାକେଶଙ୍କର ମାନେ ପର୍ସନାଲ୍ ହିଷ୍ଟ୍ରି ଆପଣମାନେ ଶୁଣିଲେ କି ଫନି ପରେ ତାଙ୍କର ଅବସ୍ଥା କେମିତି ହେଇଛି। ସୋ ସେଲିବ୍ରିଟି ମାନେ ବି ବେଳେବେଳେ ଏମିତି ନାମ ନିଅନ୍ତି ଆଉ ନାମ ନେଇକି ସେମାନେ ହେଇଛି ହେଇଛି ବହୁତ ହେଇଛି ଆମର ଇଣ୍ଡଷ୍ଟ୍ରିରେ। ଶ୍ରୀତମ୍ ସାର୍ଙ୍କର ଘର ଆପଣ ଦେଖିଥିବେ, ତାଙ୍କ ଘର ଭାଙ୍ଗି ଯାଇଛି, ଗଛ ପଡ଼ିକି ତାଙ୍କର ଘର ଫର ଭାଙ୍ଗିଛି। ମୁଁ ଏବେ ସୋସିଆଲ ମିଡ଼ିଆରେ ମୁଁ ଦେଖୁଥିଲି ସାର୍ଙ୍କ ଘର ଭାଙ୍ଗି ଯାଇଛି, ଆମେ ବହୁତ ଗୁଡ଼ା ଜିନିଷ ଏଫେକ୍ଟ ହେଇଛି, ଆଫେକ୍ଟେଡ ହେଇଛନ୍ତି। ମୁଁ ସେଇ କଥା କହୁଛି, ବହୁତ ବହୁତ ହେଇଛି, ଆର୍ଟିଷ୍ଟ ମାନେ ବି ଏମିତି ନାମ ନିଅନ୍ତି, କେବଳ ଆପଣ ଭାବୁଥିବେ କି ନାଇଁ ନର୍ମାଲ ଲୋକ ଅସୁବିଧାରେ ପଡ଼ିଛନ୍ତି, ସେମିତି ନୁହଁ, ପାଣି ସମସ୍ୟା ଆର୍ଟିଷ୍ଟ ମାନଙ୍କୁ ବି ହୁଏ, ଆମର ସାଧାରଣ ଜନତାଙ୍କୁ ବି, ସମସ୍ତଙ୍କୁ ହୁଏ। ରାକେଶଙ୍କର ଲାଷ୍ଟ ଫିଲ୍ମ ଥିଲା ଆଣ୍ଡ ଫର୍ଷ୍ଟ ଫିଲ୍ମ ଥିଲା ନାଇଁ, ଯେହେତୁ ଫିଲ୍ମ ଆମେ କଲୁ ଆମର ଦେଖା ହେଇକି ପାଖାପାଖି 5 ଇୟର୍ସ ପରେ, କାହିଁକିନା ଆମେ ପ୍ରଫେସନାଲି ଆମେ କାମ କରୁଥିଲୁ ଆଜ୍ ଏନ୍ କୋରିଓଗ୍ରାଫର, ପୁରା ଇଣ୍ଡଷ୍ଟ୍ରି ସମସ୍ତେ ଜାଣିଥିଲେ କି ରାକେଶ ଆଉ ଜୟା ବହୁତ ଭଲ କୋରିଓଗ୍ରାଫର ଯୋଡ଼ିଟେ ଯିଏ କାମ କରୁଛନ୍ତି, ତ ଆମକୁ ଇଜି ହେଲା ଫିଲ୍ମ କରିବା, କାହିଁକିନା ଯେହେତୁ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଦୁଇ ଜଣଙ୍କର, ଯେହେତୁ ଷ୍ଟୋରୀ କାହାଣୀ ସବୁ କିଛି ଆମେ ବସିକି ପ୍ଲାନ୍ କରିଥିଲୁ, ଆମେମାନେ ହିଁ ତାକୁ ମିଶିକି ତିଆରି କରିଥିଲୁ ଗୋଟେ ଛୋଟ ମୁଭିଟେ ଲୋକଙ୍କ ପାଇଁ। ତ ଯେହେତୁ ସେଇଟା ଫାର୍ଷ୍ଟ ମୁଭି ଥିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ମୁଁ ଜାଣିଛି ଏକ୍ସପିରିଏନ୍ସ ଭଲ ମାନେ ବହୁତ ହିଁ ଭଲ ଥିଲା, 8 ମାସ ମୁଁ ଶୋଇନି ସେ ପ୍ରୋଜେକ୍ଟ ପାଇଁ। ନିଜ ମୁଭି ନା ତେଣୁ ପୁରା ସବୁ ଲାଗି ପଡ଼ିଛି, ଯେଉଁ କହନ୍ତି ଯେ ଗୁରୁ ଦାୟିତ୍ୱ ସବୁ ନିଜ କାନ୍ଧ ଉପରେ ନେଇକି ତୁଳେଇବା କରିବା ସେଇଟା ପୁରା ଥିଲା, କାହିଁକିନା ଫିଲ୍ମ ଷ୍ଟାର୍ଟିଂ ଡେରୁ ନେଇକି ରିଲିଜ୍ ହେଲା ପର୍ଯ୍ୟନ୍ତ ସବୁଦିନ ଆମେ କାମ କରିଛୁ ତା ପାଇଁ, ଆମେ କଷ୍ଟ କରିଛୁ ତା ପାଇଁ, ପୁରା ଟିମ୍ କାମ କରିଛି ତା ପାଇଁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ଏବେ ଆଉ ଗୋଟେ ମୁଭି କରିସାରିଛି, ଅଲରେଡ଼ି ତାର ପୋଷ୍ଟ ପ୍ରଡକ୍ସନ କାମ ସରିଯାଇଛି, ଚାଲିଛି। ହଁ, ଇନ୍ କେସ୍ ମୁଁ ଏଇ କିଛି ଦିନ ଭିତରେ ତମକୁ ଦେଖିଥିଲି ତାରଙ୍ଗ ମ୍ୟୁଜିକ୍ର ଆଉ ଏକ ରିଆଲିଟି ଶୋରେ ବି ତମେ ଜଜେସ୍ ହେଇକି ବସିଲା ଆଣ୍ଡ ଜଜେସ୍ ଦିବ୍ୟାଙ୍କ ସହିତ ତମର ପେୟାରିଂରେ ଗୋଟେ ଫିଲ୍ମ ବି ଫିଲ୍ମ ଆସୁଛି। ହଁ, ଏକ୍ଜାକ୍ଟଲି ସେଇ ବିଷୟରେ ମୁଁ କହୁଥିଲି ଏଇନା, ତ ଆଉ ଗୋଟେ ମୁଭି ଆସୁଛି, ଫିଲ୍ମର ଟାଇଟଲ୍ ହେଉଛି ତୁ କହିଦେ ଆଇ ଲଭ୍ ୟୁ, ଯେଉଁଥିରେ ଫିଲ୍ମ ଟାଇଟଲ୍ ହେଉଛି ତୁ କହିଦେ ଆଇ ଲଭ୍ ୟୁ, କିଏ କାହାକୁ ଆଇ ଲଭ୍ ୟୁ କହୁଛନ୍ତି ସେଇଟା ଫିଲ୍ମ ଦେଖିବା ପରେ ଜଣାପଡ଼ିବ। ତ ବହୁତ ହି ବଢ଼ିଆ ମୁଭିଟେ, ଗୋଟେ ମ୍ୟୁଜିକାଲ୍ କନସେପ୍ଟ ମୁଭି, ମୋ ସାଙ୍ଗରେ ଅଛନ୍ତି ଆମ ଆକ୍ଟ୍ରେସ୍ ଦିବ୍ୟା, ୱଣ୍ଡରଫୁଲ୍ ଆକ୍ଟ୍ରେସ୍ କହିବି, ଗୋଟେ ବହୁତ ବଢ଼ିଆ ବନ୍ଧୁ, ବହୁତ ହି କୋପରେଟ୍ କରନ୍ତି, ବହୁତ ହି
ऑलरेडी गोटे रियलिटी शो करी करी के आछु ना त जोडी भी भल नै रियलिटी शो त परे आमे करलु बट मु कहिबे तांको सहित फिल्म पूर्व रु भी मु तांको फैमिली रिलेटिव आमे हबु काहेकि ना मु तांको बहुत आगरु जानि छी से क्लास पदे 5 6 पढुथिले सेही टाइम रे मु जाउथिले तांको डांस सिखिया पई त सेही टाइम रो गोटे बॉन्डिंग अछि तांको फैमिली सहित तांको सहित भाई बोनी जाय ना त नै नै भाई बोनी न से मते सर कहि डाक घरे जनरली जितो आसन ना भाई बने दिय मु जेहेतु तांको डांस सिखिया जाउले से ओडिसा डांस एकेडमी रे ओडिसी सिखुथले त सेठि गोटे दरकार थिला डांस पई त मु सेठ जाइथली कोरियोग्राफ करिया पई इवन भूमिका भी सेठ थिले दिव्या थिले आउरी शीतल एमते बहुत जण अच्छा डांस सीखुले आर्टिस्ट थे सान से छोटा होते मुझे ये बड़ ना मुझे सान थी जब तुम कही कि क्लास नाइन्थ मुझे स्टार्ट कर नहीं सब कह बहुत बड़ी बहुत एज्रेगे ना से नुह मुझे बहुत कम एज्रु स्टार्ट करी से जाती बट फैमिली सहित गोटे अलग चिन्ह पर्च मोर थी बहुत आगु फिल्म जब स्टार्ट करें फाइनाल होता कि हाँ ये फिल्म दिव्या करेंगे मो सहित तो मुझे बहुत खुशी होती कहीं मुझे भी गोटे फिल्म करके आ सी भी एत बढ़िया तरंग सिने प्रोडक्शन बैनर सुंदरगढ़ सलमान खान फिल्म करते तो मोपाई भी आहुरी चैलेंजेस बढ़ीगली अरे नाई एत बड़ एक्ट्रेस एक्चुअली कौन है मुझे जापाली ना से झील कहीकि गोटे गैप होते कहीं सी हाइद्राबाद में तेलुगु इंडस्ट्री काम करते फिल्म कर सीरीयल्स कर तो मत लगे हाँ हूँ तो बोलते बहुत बढ़िया हो पार फिल्म नहीं प्लां कर बहुत बढ़िया एक्सपीरियंस था तो मुहूर्त दिन भी मो मन ना कि यहाँ से झील बोल कि तो जो मुहूर्त में आम देखा कथल से मन पड़ा अरे यार सतरे इतने दिन तुम गैप कुआडे तो बहुत कन्फ्यूज होती बहुत चेंज होता है छोटे थे बड़ा हो तो बहुत बढ़िया फिल्म थी आम एक्सपीरियंस बहुत भल था बहुत ही कोऑपरेटिव बहुत ही हार्ड वर्किंग जी मुझे देखी थ्रू आउट फिल्म से फाइट सिक्वेन्स हो खरा हो जहाँ भी थाए बहुत डेडिकेटेड बहुत काम करती एंड बाय माने ऑलरेडी राकेश कर हमें तीनटा फिल्म देखले फर्स्ट हो लव प्रॉमिस एंड सेकंड हो तो बिना मु किछि चाइना एंड थर्ड हो तू कहिदे आई लव यू कोन माने खाली से रोमांटिक ना को नी के ही राकेश फिल्म करबे जे तो राकेश गोडे रोमांटिक आगो को भी सेमता आउ दीटा तीनटा मु खाली आई लव यू सबुतरे लव सबुतरे लव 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 सबुतरे लव अछि एंड जेहेतु मोर सेकेंड मूवी स्टार्ट होता तू कहीदे आई लव यू बट जेहेतु तार शूटिंग तो काम किसी बाकी पोस्ट प्रोडक्शन डिलेज तो से थर्ड मूवी यहाँ तो बिना मुझे किसी चाहे ना तरंग सिने प्रोडक्शन टेली मूवी तो सही आगो रिलीज हबा को जाउची देन ता परे रिलीज हब तू कहि दाले ऑलरेडी फ्लोर ऊपर अच्छा सही फिल्म पे भी पुनी आउथर आसीबो ना प्रमोशन हां सही फिल्म पे मु आउथर आसीबी प्रमोशन पे ता गीत तारे गीत भी ऑब्वियसली मुही करची गीत तो गीत भी कोरियोग्राफ हां सेथरे भी मु कोरियोग्राफ करची तो तार बढ़िया टाइटल रोमांटिक ट्रैक अछि तोर बजेट मचि जाउथबो ना सही हां बस एक्टर गोटिए पेमेंट करथुबे नाइ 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 मु सेटा अलग कर दे ना हेले टिके चापि दउबे ना हाले टिके हां ना एक कर देबे करे भी हां एतिक रे हे जबो मोर जमा भी मोर माइंड सेटअप नुह कि जो फिल्म करी मुझे कोरियोग्राफ करी से किसी न था बट ए पर्यंत मिली चली हाँ ए पर्यंत कौन है ना मु बहुत खुशी हे जब मोर के फिल्म करुचे मुझे अलग किए कोरियोग्राफ करूँ अमित सर करूँ गिरीश सर करूँ कहीं रियलिटी शो रे अलग इवेंट्स रे तरंग सिने अवार्ड रे उत्सव हो गिरीश सर भी कोरियोग्राफ कर तो मुझे चाहिए अलग कोरियोग्राफर जहाँ मुझे सीखी सी मोबाइल कोरियोग्राफ करूँ ए कौन हुए ना जेहतु मुझे फिल्म कर देखी चाहते हाँ राकेश भी तुम्हें तो कोरियोग्राफ कर गोटे काम कर आम कहीं डाक तुम्हें तो निज फिल्म तुम कर दि तो एमती हो कि जिन रही जाए तो मुझे चाहिए प्रड्यूसर मान बजेट भी भले बची राकेश बुझी हुए एक्सट्रा इनकम भी आग गोटे जिन कैसे प्रड्यूसर आस कि डायरेक्टर आसान मुझे गोटे जिनस आगे मोर डिमांड था कि सर मो फिल्म रो गीत बहुत भल हवा कथा और गीत शूटिंग मुझे बहुत भल कर प्रड्यूसर हम डायरेक्टर हम डाक मीट बस कम अच्छे आस मोदी देखा हुआ तो प्रथम मोर पार्टी गोटे जिन बाहर सब शुणी सारापर कि सर फिल्म म्यूजिक किए कर आउ गीत सर केमते हबो तो सर आपन जहां भी हो किछि करंतु न करंतु ड्रामा रे ड्रामा रे टिके पछे किछि चेंज चेंज कर दियंतु कोन करंतु बट गीत रे कॉम्प्रोमाइज आमे करिबानी काहे कि ना जो वे रे राकेश को देखि के आछन लोक फिल्म लव प्रॉमिस रे जो एक्सपेक्टेशन तांकर मन रे अछि कि हां
ଯଦି ରାକେଶ ଭାଇ ଗୀତ ଗୀତ କରିବେ, ହଁ ଗୀତ ଭଲ ହେବ, ତାଙ୍କର ପରଫର୍ମାନ୍ସ ବହୁତ ଭଲ ଥାଏ, ଡ୍ୟାନ୍ସ ବହୁତ ଭଲ ଥାଏ, ଯେଉଁ ଗୋଟେ ଏକ୍ସପେକ୍ଟେସନ୍ ରହିଯାଇଛି ତାଙ୍କ ଭିତରେ, ତ ମୁଁ ସେଇଟାକୁ ଖରାପ କରିବା ପାଇଁ ଚାହିଁବିନି। ତ ଯଦି ଆମେ ମୋଷ୍ଟ ପପୁଲାର ଡିମାଣ୍ଡ ଥାଏ ରାକେଶଙ୍କର ସବୁ ପ୍ରୋଡ୍ୟୁସର୍ଙ୍କ ଏବେ ଯଦି ଲୋକମାନେ ମୋତେ ଏତିକି ଦେଖିଛନ୍ତି ଅବିୟସ୍ଲି ଚାହିଁବେ ଆଉ ଟିକେ ଅଧିକ ଦେଖିବା ପାଇଁ, ତ ତାଠୁ କମିଗଲେ ତାଙ୍କର ମନଟା କଷ୍ଟ ହେବ। ତ ମୁଁ ଚାହିଁବିନି କି ମୋ ଅଡିଏନ୍ସର ମନ କଷ୍ଟ ହେଉ, ତାଙ୍କୁ ଯେମିତି ଭଲ ପାଇବା ସିଏ ମୋତେ ଦେଇଛନ୍ତି, ମୋ ଡ୍ୟାନ୍ସ ଥ୍ରୁରୁ ହଉ, ମୋ ଆକ୍ଟିଂ ଥ୍ରୁରୁ ହଉ, ମୁଁ ଗୀତ କିଛିଦିନ ହଲ୍ରେ ଦେଖୁ, ତାପରେ ଆମେ ଦେଖୁ। ତ ବେଶୀ ଅଡିଏନ୍ସ ମୁଁ କହିବାକୁ ଗଲେ ଯଦି ହଲ୍ରେ ଆମେ ଯେତିକି ଲୋକ ଆସିପାରନ୍ତିନି, ତ ଘରେ ବସିକି ସମସ୍ତେ ଦେଖିପାରିବେ। ତ ଡିଫରେନ୍ସ ହଉଛି ନାର କି ସେଟା ହଉଛି ବଡ କମର୍ସିଆଲ ମୁଭି, ଏଇଟା ହଉଛି ଟେଲି ମୁଭି, ବଟ୍ ଜିନିଷ ହଉଛି ସେମ୍। ଆଚ୍ଛା ଟେଲି କୁ ଉଡେ ଦବା, ଫିଲ୍ମ ତ ଫିଲ୍ମ ହଉ ୟାର, ଟେଲି ପରେ ଫିଲ୍ମ ତ ଲାଗୁଛି ନା। ତ ସେଇ ଆମେ ପରିଶ୍ରମ କରୁଛୁ, ଯାହା ଆମେ ବଡ ପରଦା ପାଇଁ ପରିଶ୍ରମ କରୁ, ଦ୍ୟାଟ ଟୁ ବି ତରଙ୍ଗ ର ଗୋଟେ ଟେଲି ଫିଲ୍ମ, ମାନେ ଏତେ ବଡ ବ୍ରାଣ୍ଡ ର ଏତେ ବଡ ପ୍ରଡକ୍ସନ ହାଉସ ଯଦି ସିଏ କରୁଛନ୍ତି, ତ ନିହାତି କିଛି ଭାବିକି ପ୍ଲାନ କରିକି କରିଥିବେ। ତ ସେମିତି ଆମ ଯେତେବେଳେ ମତେ ଫୋନ ଆସିଥିଲା, କଲ୍ ଆସିଥିଲା, ମୁଁ ଜମା ବି ପଛଘୁଞ୍ଚା ଦେଇନଥିଲି କି ନହେଇକି ଏକାଥରେ ହଁ ଚାଲ ପ୍ଲାନ କରିବା, ଆମେ ଯିବା, ଆମେ କାମ କରିବା, କାହିଁକି ନା ଟେଲି ମୁଭିରେ ଲୋକମାନେ ଘରେ ବସିକି ଦେଖିପାରିବେ, ବଡ ପର୍ଦ୍ଦାରେ ସେଠି ଯାଇକି ପୁଣି ଆଉ ଥରେ ଘରେ ବି ଦେଖିପାରିବେ। ତ ଏଇଟା ଗୋଟେ ଛୋଟ ମାଧ୍ୟମ, ଗୋଟେ ଛୋଟ ପ୍ରୟାସ ତରଙ୍ଗ ସିନେ ପ୍ରଡକ୍ସନ ତରଙ୍ଗର, କି ଲୋକ ଘରେ ବସିକି ବି ମୁଭି ଦେଖିପାରିବେ, ନୂଆ ନୂଆ ମୁଭି। ୱେଲ ଆମେ ଏତେ ଗପିଲେଣି କି ଏବେ ସମୟ ହେଇଗଲାଣି ରାପିଡ୍ ଫାୟାର ରାଉଣ୍ଡର, ଆଣ ଆଇ ହୋପ୍ କି ରାକେଶ ଯେମିତି ପୁରା ଫଟାଫଟ ଫଟାଫଟ ଆନ୍ସର୍ ଦିଅନ୍ତି, ସେ ସେମିତି ଆନ୍ସର୍ ସବୁ ଦେବେ ଆଉ ସବୁ ସତ ସତ ହିଁ କହିବେ। ଓକେ ଲେଟ୍ ଷ୍ଟାର୍ଟ। ଷ୍ଟାଇଲିଶ ଦେଖାଯିବା ପାଇଁ ରାକେଶ କ'ଣ ୱେୟର କରିବାକୁ ପସନ୍ଦ କରନ୍ତି? ସିଚୁଏସନ୍ ଉପରେ ମ୍ୟାଟର କରେ, ଯେଉଁ ଜିନିଷ ମାନେ ଯଦି ମୁଁ କେଉଁ ପାର୍ଟିକୁ ଯାଉଛି ତାହେଲେ ପାର୍ଟି ୱେୟର ପିନ୍ଧିବି, ଯଦି ମୋ ଫ୍ରେଣ୍ଡ ସର୍କଲ ଭିତରେ ଗୋଟେ ବାହାରକୁ ବୁଲି ଯାଉଛି ତାହେଲେ ସେମିତି କିଛି ଫଙ୍କି ଡ୍ରେସ୍ ପିନ୍ଧିବି। ତ ମୋତେ ସବୁ ଷ୍ଟାଇଲ ପସନ୍ଦ। ଓକେ ରେଗୁଲାର ବିପି? ରେଗୁଲାର ବ୍ରେକଫାଷ୍ଟ ମୋର ଇଡ଼ଲି। ଇଜି ଟୁ ଗିଭ୍ ଅପ୍? କିସିଂ ସିନ୍ ଅର୍ ବେଡ୍ ସିନ୍? ବେଡ୍ ସିନ୍। କିସ୍ ଚଳିବ? ଓକେ ସମ ମ୍ୟାନେଜ କରିଦେବା, ବ୍ୟାକ୍ ଟୁ କ୍ୟାମେରା ଅଛି। ଆଚ୍ଛା ହଁ, ଓଡ଼ିଆ ଫିଲ୍ମରେ ଆଗକୁ ଧୀରେ ଧୀରେ ଗ୍ରୋ କରୁଛି ନା, ତେଣୁ ବ୍ୟାକ୍ ଫ୍ରଣ୍ଟ ସବୁ କିଛି ଆଜିକାଲି ଚାଲିଲାଣି। ଓକେ ୟୋର ଫେଭରେଟ୍ ଜିମ୍ ୱାର୍କଆଉଟ? ଜିମ୍ ୱାର୍କଆଉଟ ଫେଭରେଟ୍ ହେଉଛି ଟ୍ରେଡମିଲ। ୟୋର ଲାଷ୍ଟ ନାଇଟ୍ ଡ୍ରିମ୍? କେମିତି କେମିତି କରେଣ୍ଟ ଆସିଯାଉ, ପାଣି ଆସୁ, ମୁଁ ଟିକେ ଶାନ୍ତିରେ ଶାନ୍ତିରେ ଶୋଇବି, ଶାନ୍ତିରେ ଶୋଇବି। ଓକେ ରାଙ୍କ ଇନ୍ ଅର୍ଡ଼ର ଅଫ୍ ଫ୍ୟାସିନିଷ୍ଟ? ରିୟା, ଜୟା, ଏଲିନା, ଦିବ୍ୟା, ଭୂମିକା ଆଣ୍ଡ ମନସ୍ୱିନୀ। ଦୁଇଜଣ ସହିତ, ତିନିଜଣ ସହିତ କାମ କରୁଛି, ଜଣଙ୍କ ସହିତ ଆଗରୁ ଜାଣିଛି ବହୁତ, ଦିବ୍ୟାଙ୍କ ସହିତ ଆଗରୁ ଚିହ୍ନା ପରିଚୟ, ବଟ୍ ଫିଲ୍ମରେ ବହୁତ ଅଧିକ ଚିହ୍ନା ପରିଚୟ ହେଇଥିଲା, ତାପରେ ବହୁତ ଭଲ ବହୁତ କମ୍। ରିୟା ସହିତ କେବେ କାମ କରିନି, ଏଲିନା ପାଇଁ କୋରିଓଗ୍ରାଫ କରିଛି, ଆଉ କିଏ ରହିଲେ, ଦିବ୍ୟା, ଭୂମିକା, ଭୂମିକା ଭୂମିକା ସହିତ ବି କେବେ କାମ କରିନି, ମାନେ ଆର୍ଟିଷ୍ଟ ହିସାବରେ ତାଙ୍କ ପାଇଁ କୋରିଓଗ୍ରାଫ କରିଛି। ଦେଖ ବାହାରେ ଦେଖ କୁଆଡେ ବି ଦେଖ, ଆଜି ଫ୍ୟାସନେବଲ କିଏ ରାଙ୍କ ଦେ? ମୁଁ ଯେତିକି ଦେଖିଛି ରାଙ୍କ ୱାଇଜ ନମ୍ବର 1 2 3 4 କର। 1 ରେ ଆଇ ୱିଲ୍ କିପ୍ ଦିବ୍ୟା ନମ୍ବର 1। ଓକେ ସେକେଣ୍ଡ ରେ ଏଲିନା, ଥର୍ଡ ରେ ଭୂମିକା, ଓକେ ଭୂମିକା, ଫୋର୍ଥ ରେ ଜୟା, ରିୟା, ଦେନ୍ ମନସ୍ୱିନୀ। କିଲ ମ୍ୟାରି ହୁକ୍ ଅପ୍? ଓକେ ମନସ୍ୱିନୀ, ଜୟା ଆଣ୍ଡ ଦିବ୍ୟା। ଏଇଟା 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 ଚାଲ ଫ୍ଲେଭର ଲୋକମାନଙ୍କୁ ବହୁତ ଭଲ ଲାଗୁଛି। ଏନିୱେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ରାକେଶ ଲାୟର? ବେଳେ ବେଳେ। ରାକେଶ କମିଟେଡ? ୟେସ୍। ଓକେ ରାକେଶ ସୋଫ୍ ଦେୟାର ଆଟିଟ୍ୟୁଡ୍? ବହୁତ କମ୍, ଦରକାର ପଡ଼ିଲେ ମୁଁ ଦେଖାଏ, ବଟ୍ ମୁଁ ବହୁତ ଚୁପ୍ ରହିବାକୁ ପସନ୍ଦ କରେ। ରାକେଶ ଖର୍ଚ୍ଚି? ବହୁତ। ଏବେ ଯିବା ଆଇଦର ଅର୍, କୋରିଓଗ୍ରାଫର ଅର୍ ଆର୍ଟିଷ୍ଟ? ଆକ୍ଟର। ସିରିଏଲ ଅର୍ ଫିଲ୍ମ? ଫିଲ୍ମ। ଯଦି ଏବେ ତମ ଫୋନ୍ ର ବ୍ରାଉଜର ହିଷ୍ଟ୍ରି ଓପନ୍ କରାଯିବ, ତ ଫାର୍ଷ୍ଟ ମୁଁ କ'ଣ ପାଇବି? SBI ଅନଲାଇନ୍। Your best co-artist? Both, Divya and Jaya. What is your wild fantasy? Same thing, Tari Vithar. Tari Vithar, what is your wild fantasy? Reveal it. We want to know.
ନାଇଁ ସେଇଟା ଟପ୍ ସିକ୍ରେଟ୍, ମୁଁ ଆଉ କେଉଁଦିନ ରିଭିଲ୍ କରିଦେବି। ଏତିକି ଜାଣିଦିଅନ୍ତୁ କି ଫ୍ରେଣ୍ଡ ସର୍କଲ୍ ଭିତରେ ଅଛି। ଫ୍ରେଣ୍ଡ ସର୍କଲ୍ ଭିତରେ ରାକେଶ ନିଜେ କହୁଛନ୍ତି, ମୁଁ କାହିଁନି ତୁମେ ଯେତେବେଳେ ଦୀପକ ସହିତ ତମେ ଥାଅ, ତମେ ଝିଅ ଫିଲ୍ କର। ନାଇଁ ମୁଁ ଝିଅ ତ ଫିଲ୍ କରେନି, ବଟ୍ ଆମେ ଏହା ଫିଲ୍ ହୁଏନି କି ତାକୁ କୌଣସି ଗର୍ଲଫ୍ରେଣ୍ଡ ଦରକାର, ମୋତେ କୌଣସି ଗର୍ଲଫ୍ରେଣ୍ଡ ଦରକାର କଥା ହେବା ପାଇଁ, ହଉ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଗରେ ତା ସହିତ ଜଡ଼ି ହେଇଛି, ମାନେ ଅଛି ଆଉ ଗୋଟେ ସାଙ୍ଗ ସତୀଶ ବୋଲି ଗୋଟେ ପିଲାଟେ, ତ ଆମେ ଜଣେ ବହୁତ ଝଡ଼ା କରୁ, ବହୁତ ମାଡ଼ କରୁ, ଏକା ସାଙ୍ଗେ ଶୋଉ, ଏକା ସାଙ୍ଗେ ଖାଉ। ଇଭେନ୍ ଏହା ବି ହେଇଛି, ମୁଁ ଯେତେବେଳେ ବାଙ୍ଗଲୋର ଯାଏ, ମୁଁ ରୋଷେଇବାସ କରିକି ସକାଳୁ ଉଠିକି ବନେଇକି ରଖିବି, ସେ ଉଠିବ, ତାପରେ ଟିଫିନ୍ ପ୍ୟାକ୍ କରିବି, ସେ ନେଇକି ଯିବ ଅଫିସ୍, ପୁଣି ଆସିବ। ମାନେ ମୁଁ ମାନେ କହିଗଲେ ଗୋଟିଏ ସ୍ତ୍ରୀ ହେଇଥିଲି ତାର କିଛି ଦିନ ପାଇଁ ବାଙ୍ଗାଲୋରରେ, କାହିଁକିନା ସିଏ ଅଫିସରେ ଜବ୍ କରୁଥିଲା, ମୁଁ ଯାଇଥିଲି। ରିଭେଲ କରୁଛ କି ତୁମେ କ'ଣ କ'ଣ କରୁଛ, ଏବେ ଲୋକ କ'ଣ ଭାବିବେ, ଡୁଆଲ ଥିଲା ଏବେ ଥ୍ରୀ ହେଇଗଲା, ତାପରେ ତମେ କଣ୍ଟିନ୍ୟୁ କରୁଛ, ଆଇ ଡୋଣ୍ଟ ସେ ଏନିଥିଙ୍ଗ। ନାଇଁ ନାଇଁ, ମୁଁ ଫ୍ୟାମିଲି ରିଲେଟିଭ ଘରୁ ଗଲେ ବି ମୁଁ ରୋଷେଇ କରେ, ଇଭେନ୍ ଆଜି ବି ସେଇଆ କରିବି। ଏଇଠି ସରିଲା ପରେ ମୁଁ ଯିବି ତାଙ୍କ ଘରକୁ ଖାଇବା ପାଇଁ, ମୁଁ ହିଁ ନିଜେ ରୋଷେଇ କରେ। ମୁଁ ମନା କରିଦିଏ କି ନାଇଁ ଅପା କି ଦିଦି କି ଆଣ୍ଟି ଯିବି ଥାନ୍ତୁ, ମୁଁ କହିଦେବି ନା ନା ରୋଷେଇ କରନ୍ତୁ, ମୁଁ ଯାହା ଘରକୁ ଗଲେ ମୁଁ କହିବି ମୁଁ ରୋଷେଇ କରିବି। ସୋ ଲାଷ୍ଟଲି ଆମ ଅଡିଏନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବ? ଏତିକି କହିବି କି ଏବେ ରିସେଣ୍ଟଲି ଫନି ଆସିଛି, ତାକୁ ନେଇକି ଟିକେ ସଜାଗ ରୁହନ୍ତୁ, ଆଖପାଖରେ ପାଣି ପାଇଁ ଚେଷ୍ଟା କରନ୍ତୁ, ସମସ୍ତେ ଭଲସେ ରହିବେ। ଯେମିତି ମୁଁ ଷ୍ଟାର୍ଟିଂ ସୋରୁ କହିଥିଲି କି ଗୋଟେ ଯେଉଁ ଓଡ଼ିଶାକୁ ଆମେ ନେଇକି ଆମେ ଇଣ୍ଟରନ୍ୟାସନାଲି ପ୍ରେଜେଣ୍ଟ କରିଛୁ, ଗୋଟେ ସ୍ମାର୍ଟ ସିଟି ହିସାବରେ ଆମେ ଭୁବନେଶ୍ୱରକୁ ପହଞ୍ଚାଇଥିଲୁ ଅଲ୍ ଓଭର୍ ଇଣ୍ଡିଆରେ, ସେମିତି ଆଉ ଗୋଟେ ସୁନ୍ଦର ଓଡ଼ିଶା ଆମେ ଆଉଥରେ ଗଢ଼ିବା, ସମସ୍ତଙ୍କ ସହଯୋଗ ଥାଉ, ସମସ୍ତେ ଆମେ ନିଜର ହେଲ୍ପ କରିବା, ଆଣ୍ଡ ଖୁସିରେ ରହିଲେ ନିହାତି ବହୁତ ଭଲ ହେଇପାରିବ। ଆଣ୍ଡ ଫାଇନାଲି ଯେଉଁଥିପାଇଁ ମୁଁ ଆଜି ଏଇଠି ବସିଛି, ଥ୍ୟାଙ୍କସ୍ ଟୁ ଅନନ୍ୟା, ରେଡ଼ିଓ ଟାଇମ୍ ୱିଥ୍ ଅନନ୍ୟା, ଆସିକି ମୁଁ ବହୁତ ବଡ଼ ଜିନିଷ ସେୟାର କରିପାରିଲି, କହିପାରିଲି, ବହୁତ ଖୁସି ଲାଗୁଛି। ଆଣ୍ଡ ଫାଇନାଲି ଥ୍ୟାଙ୍କସ୍ କହିବି ତାରଙ୍ଗ ସିନେ ପ୍ରଡ଼କ୍ସନ୍ସକୁ କି ଏତେ ବଢ଼ିଆ ମୁଭି ଗୋଟେ ନେଇକି ଆସୁଛନ୍ତି, ତୋ ବିନା ମୁଁ କିଛି ଚାହେଁନା, ପୁରା ହୋଲ୍ ଷ୍ଟାର୍ କାଷ୍ଟ ଆଣ୍ଡ କ୍ରିଉ ସମସ୍ତଙ୍କୁ ଥ୍ୟାଙ୍କ ୟୁ ସୋ ମଚ୍ କି ମୋ ଉପରେ ବିଲିଭ୍ କଲେ, ମୋତେ ଏତେ ବଢ଼ିଆ ଅପରଚ୍ୟୁନିଟି ଦେଲେ କି ଆପଣମାନଙ୍କ ସହିତ ମୁଁ ଦେଖା ହେଇପାରିବି ଆଉ ଗୋଟେ ନୂଆ ଫିଲ୍ମରେ। ଆଣ୍ଡ ଯେମିତି ଆଶା ରଖିଛନ୍ତି କି ରାକେଶ ଆସିଲେ ଗୋଟେ ଭଲ ମୁଭି ନେଇକି ଆସିବେ, ଭଲ ଗୀତ ବିତ ନେଇକି ଆସିବେ, ସେମିତି ଏଇ ମୁଭିରେ ଆମେ ଚେଷ୍ଟା କରୁଛୁ କାମ କରିବା ପାଇଁ। ଆଣ୍ଡ ଫାଇନାଲି ଆଉ ଥରେ ଥ୍ୟାଙ୍କସ୍ କହିବି ଜାଗି ମ୍ୟାମ୍କୁ, ତରଙ୍ଗ ସିନେ ପ୍ରଡ଼କ୍ସନ୍ସକୁ, ରଞ୍ଜନ ସାର୍, ଦେବୀ ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଏଇ ମୁଭି ପାଇଁ ମୋତେ ସିଲେକ୍ଟ କଲେ। ଆଣ୍ଡ ବହୁତ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ତରଙ୍ଗରେ, ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ଫିଲ୍ମ, ତୋ ବିନା ମୁଁ କିଛି ଚାହେଁନା। ଆଣ୍ଡ ଆଇ ଥିଙ୍କ୍ କି ଫିଲ୍ମ ଯେମିତି ଲାଷ୍ଟ ଫିଲ୍ମ ରାକେଶଙ୍କର ଥିଲା, ତାଙ୍କୁ ଆପଣ ବହୁତ ଭଲ ପାଇବା ଦେଇଥିଲେ ଲଭ୍ ପ୍ରମିସ୍କୁ, ଇନଫ୍ୟାକ୍ଟ ଏଇ ଫିଲ୍ମକୁ ମଧ୍ୟ ସେତିକି ଆପଣ ଭଲ ପାଇବା ଦେବେ। ଆଣ୍ଡ ତରଙ୍ଗରେ ଏଇ ଫିଲ୍ମକୁ ଘରେ ବସିକି ଆପଣ ଏନ୍ଜୟ କରିବେ, ସେଟା ସବୁଠାରୁ ବଡ଼ କଥା। ସୋ ଥ୍ୟାଙ୍କ ୟୁ ସୋ ମଚ୍ ରାକେଶ ମୋ ଶୋକୁ ଆସିଲ। ଆଣ୍ଡ ଦାଟ୍ ଟୁ ବି ମୋର ଅଡିଏନ୍ସମାନଙ୍କୁ ମୁଁ ଏତିକି କହିବି କି ଆପଣମାନେ ଏମିତି ରାକେଶକୁ ଭଲ ପାଇବା ଦେଉଥାନ୍ତୁ, ତାଙ୍କ ଡ୍ୟାନ୍ସକୁ ଆପ୍ରିସିଏଟ୍ କରିଥାନ୍ତୁ, ତାଙ୍କ ଆକ୍ଟିଙ୍ଗକୁ ଭଲ ପାଇବା ଦିଅନ୍ତୁ, ଆଉ ରାକେଶକୁ ମଧ୍ୟ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯେମିତି ତାଙ୍କୁ ଡେଲି ଗୋଟେ ନୂଆ ନୂଆ ଫ୍ରେଣ୍ଡ ମିଳିଯାଆନ୍ତୁ, ବଏସ୍ ହେଲେ ବି ଚଳିବ। ଏବେ ଆମକୁ ଶୋକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ, ବଟ୍ ଆପଣମାନଙ୍କୁ ଯିବା ପୂର୍ବରୁ ଏତିକି କହିବି, ଯଦି ଆପଣ ମୋ ଏପିସୋଡ୍କୁ ଦେଖିନାହାନ୍ତି ତାହେଲେ ଜମା ବି ଟେନସନ୍ ହୁଅନ୍ତୁନି, ୟୁଟ୍ୟୁବ୍ ଯାଆନ୍ତୁ ଆଣ୍ଡ ତାରଙ୍ଗ ମ୍ୟୁଜିକ୍ରେ ଆପଣ ମୋ ଏପିସୋଡ୍କୁ ଦେଖିପାରିବେ, ରେଡ଼ିଓ ଟାଇମ୍ ବି ତାନନ୍ୟାକୁ ଜଷ୍ଟ ସର୍ଚ୍ଚ କରିଦେବେ, ଦ୍ୟାଟ୍ସ ଇଟ୍। ଏତିକି କାମ କରିବେ, କମେଣ୍ଟ ବି ଦେବେ, ଗାଳି ଯେଉଁମାନେ ମୋତେ ଦେଉଛନ୍ତି ମୋତେ ଶୁଭୁନି, ସେଟା ଆପଣମାନଙ୍କ ପାଇଁ, ବାକି ଯେଉଁମାନେ ଭଲ ପାଇବା ଦେଉଛନ୍ତି ତାଙ୍କ ପାଇଁ ମୋ ତରଫରୁ ବହୁତ ସାରା। ୱେଲ୍ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ଚା ଚା, ବାଏ ବାଏ, ଟେକ୍ କେୟାର୍, ଲଭ୍ ୟୁ ଅଲ୍।